नमस्कार वितर्क क्वेश्चन आवर को स्वागत करूछि मु सुप्रिया ओडिसा रे प्रथम पर्याय वोट सरीछि 37 सांसद प्रार्थी एवं 283 विधायक प्रार्थी को भाग्य सील हो जाइछि ईवीएम रे प्रथम पर्याय निर्वाचन रे विभिन्न दल रो हेवीवेट नेता को भाग्य निर्धारण करिछन्दि वोटर संध्या सुधा 62.96% मतदान होइतिला जहां परवर्ती समय रे आहुरी बढ़ी पारे किंतु अंचलवारी मतदान हार उत्साहजनक बोली कुहा जाय पारिबनि अन्य पटे बीजेडी एथरो जोड़ी संख निश्चित बोली दंभ देखाइछि कांग्रेस कहिछि सलासूत्र राजनीति देखि जनता विकल्प बाछि सारी बीजेपी कहिछि शंख बुड़ीबा एवं पद्म फुटिबा थय एवं जून 4 ओडिसा रे सुवर्ण अध्याय आरंभ हेबो बोली दल एक रकम आशावादी सेपटे प्रचार बेले कथा कटाकटी और मुहांमुही शाणित होइछि ओडिसा रे हेबो बीजेपी सरकार एभली बैनर रे बसी गोटिए मंचरु राज्य बीजेपी सभापति मनमोहन सामल को सह 4 सांसद प्रार्थी बीजेडी उठाउथबा सब प्रसंगर जवाब दैछन्ते कंधमाल दंगारु श्रीमंदिर परिक्रमा प्रकल्प और मागणा बिजुळीरु गुजरात सह ओडिसार तथ्य कुने प्रश्न बाण मारिछन्ते जहार जवाब हिंदोळ माटीरु दैछन्ते पांडियान लोकप्रिय मुख्यमंत्री को बारंबार अपमान तांक प्रति अशालीन भाषा प्रयोग करथुबा बीजेपी को एथरो ओडिसावासी पाने चखाइबे बोली कहिछन्ते आ बीजेडी बीजेपी रो एभली मुहांमुही स्थिति को उपहास करिछि कांग्रेस केवल क्षमता लागी दुई दल ओडिसा विकास और ओडिया अस्मितार कथा कहि राज्यवासी को भ्रमित करिवारे लागिछन्ति बोली दल कहिछि ए प्रसंग राज्यर वितर्क एपटे मतदान सेपटे घेराबंदी किछि प्रतिक्रिया उपरे नजर पकांतु आपमन को सूचना देथिली जे आमे जो वेबकास्टिंग देखु छु आमे मॉनिटर करू छु को पोलिंग स्टेशन रे को कर्मचारी माने पोलिंग कर्मचारी माने विश्वकर्त भाव रे कार्य करू छन कि से बेसिस रे हम तो मु निर्देश देथिली दुई जना पोलिंग ऑफिसर पोलिंग ऑफिसर आ जने रिजाइडिंग ऑफिसर को कार्य निर्धारित करिया पई एबे आमे गंजाम कलेक्टर को निर्देश दै छु तीन जना रिजाइडिंग ऑफिसर को से सस्पेंड करेंगे एवं सेतिरु दुई जना को मध्य अरेस्ट करेंगे एही तरह मु आपण मान के एटी हिंदोल मटीरु कोई के रखु छी ये माने एत्ते अवस्था रे एत्ते खराब अवस्था रे हरिबे आपण मान कर आशीर्वाद रे एत्ते पराजय हबे आपण मान कर आशीर्वाद रे ना निश्चित भाव है नवीन बाबू कर आत्मुटा को दान कर पाए संपूर्ण भर दे पाए समस्त इस प्रकार युवक वर्गों पर आगामी 10 वर्ष 1,00,000 कोटी टाँग खर्च कर युवबर्ग उत्साहित माँ मैंने मिशन शक्ति बहुत प्रभावित होती इनफ्रास्ट्रक्चर विशेषकर भित्तिभूमि जो आवश्यकता रही है अंचल भित्तिभूमि विकास घटी जनसाधारण को आम कौच नवेदन भी कौच विकास को धरिकी से भोट दिंत एक श्रृंखलित दल हिसाब से अपील रही जनसाधारण निश्चित भाव ए हजार हजार संख्य सका देखु सुंदर पागल रिसेंटली से बीजेपी एत सीट पाइब आम दल को भांगार चक्रांत कर सरकार करने चेष्टा कर आत्मविश्वास कमी जाइए नैतिक साहस कमी जून 4 ओडिशा रो गोटे ऐतिहासिक दिन हम गोटे सुवर्ण दिन हम जोटे लोक राहा पाइबे शांति पाइबे आस्था पाइबे विश्वास पाइबे जे ना आमे करी देखेलु विकास रो कार्य को विरोध करा जाउ नाही विकास करिबार तरीका को विरोध करा गला जे काहे की भूल डीपीआर तैयारी करा जाई थिला काहे की नीति नियम को न देखी की पूरी मंदिर रो सुरक्षा को आखी आगरे न रखी की काम करा गला एटा होची प्रश्न ओडिया बनाम संस्कृत रो चिंताधारा एटा ओडिया चिंताधारा नुह एहा अण ओडिया चिंताधारा जे नवीन बाबू को बंदी रखिछंती कंडेई भलिया कंट्रोल करछंती तांको चिंताधारा से माने वर्तमान जो खंडुछंती कुमेंद्र खंडणा ए खंडणा किछि लाभ दबो नै ओडिसावासी ठाणी नेलेनी आगामी दिन निश्चित भाव में परिवर्तन हेबो एवं थरे जदि ओडिसावासी ठाणी नेले ताको कोनोसी शक्ति अटके पारिबो नै जे भली भाव रे लोक माने एठी प्रबल संख्या रे सकाळु आसीकी लाइन रे छिडाई छंती ताकु देखिकिरी मु बहुत गर्वित इथरु गोटे जिन प्रमाणित हो भारत में गणतंत्र खूब सुदृढ़ संपर्कित वितर्क रे आम सह अछंती मिहिर राय रहिछंती बीजेडी मुखपात्र जगदानंद प्रधान रहिछंती कांग्रेस मुखपात्र सुनीति मुंड रहिछंती बीजेपी मुखपात्र विभूति भूषण कर रहिछंती वरिष्ठ सांबादिक एवं आम सहित समीक्षक प्रदीप पंडा मध्य रहिछंती अपन समस्त को आलोचना को स्वागत करछि प्रथम त जिबा को चाहबे विभूति बाबू पाखकु विभूति बाबू मोटामोटी 4 संसदीय क्षेत्र एवं ता अधीनस्थ जो 28 विधानसभा निर्वाचन सरीसी
एवं जो प्रकार भोट दान हार को आप वर्तमान सुधा देखुं केमती लगुच उत्साह थिला ना निरुत्साह जनक चौबीस निर्वाचन देखो समग्र देश में आज चतुर्थ पर्याय और ओडिशारे जो चारि पर्याय निर्वाचन हम तार प्रथम पर्याय आज मतदान आरंभ हो मतदान संध्या पांचटा सुधा निर्वाचन अधिकारी सूचना अच्छी ता अनुजाई तो आम के निश्चित भाव टिके अलग दृष्टि देखा जो परिमाण में गत थरक निर्वाचन में आम मतदान देखी थे विभिन्न विशेषकर जो चारोटी लोकसभा संसदीय क्षेत्र एथरक से तुलन में बहुत कमी एथरक आम जहाँ मोटामोटी भाव में 62.96% भोटिंग होती सबुजाक समुदाय एवं नवरंगपुर में गत थरक सर्वाधिक होता आपणकर 79.52% एथरक 68.30% तेणु बहुत प्राय 10% व्यवधान रही ठीक से भाव में आप सर्वनिम्न गत थरक एथरक 58% ब्रह्मपुर गत थरक भी सर्वनिम्न 65 65 मानने 7% अधिक तेणु यही दृष्टिकोण देखा चारोटी जाक संसदीय क्षेत्र में भोट हार कमी भोट हार कम जोड़िए कथा दायी कर भोट हार कम आशा करशाखी प्रभाव में ग्रीष्म प्रवाह ह्रास पाई से दृष्टिकोण आशा कर अधिक संख्यार मतदाता मैंने बाहर को आसबे मत सब्यस्त करेंगे किंतु जदि यही भोट हार को आम अनुशीलन करवा निश्चित आम एक कहीपर जो भोटर भितर जो स्पृह रहा कथा भोट दान क्षेत्र में से स्पृह अभाव अनेक जगार देखते दिन भाई गणमाध्यम जो कभर करुथिला भोट बहुत पतला भाव लाइन थिला क्यों थिला एवं केतोटी जगार निर्वाचन समय रे दंगा गंडगोल जहां नहीं जो मैंने शांतिप्रिय भोटर से मतदान केन्द्र को आसवाक आसती ना तेनाली घटना अनेक जगार सृष्टि ब्रह्मपुर जो कथा जदि चारोटी जगार देखिए घटना जहाँ रूप अलग प्रकार देखी जो मानते संगठित संघर्ष तार प्रभाव पाखापाखी मतदान केन्द्र उपर पड़ थी तेणु हूं तो ब्रह्मपुर निर्वाचन मतदान हार कम से गोटे कारण तेणु शांतिपूर्ण उपाय मतदान हो पार पुलिस प्रशासन और निर्वाचन अधिकारी से जगह से दिगरे गुरुत्वपूर्ण भूमिका निर्वाह करने आवश्यकता अच्छी सहित मतदाता माने जो स्पृहा प्रकाश करूना ये ठीक नुहे मु भाव जो जो प्रार्थी जो दल तरफ दि जाए भितर जी सब भल प्रार्थी चयन कर दायित्व हूँ आम अच्छा। आम स्पृहा प्रकाश नक आम घर भितर रही आम जो जो मैंने दुर्बल प्रार्थी देते आम आशा अनुरूप प्रार्थी दे नए कि सचेतन हे परवर्त समय से पार्टी से दल कि भाव सचेतन हम जो आशा अनुरूप प्रार्थी देवाई तेणु मुझे भोटर मैंने निष्पत्ति ना उचित परवर्त पर्याय जो निर्वाचन हम आम भोट पाई आम स्पृहा रखा उचित अधिक रु अधिक भोटदान आम सम्मिलित होगा उचित आम आउ गोटे कथा लक्ष्य कर सर्वभारतीय स्तर में एथरक तीनो पर्याय जो सर आज चतुर्थ पर्याय भोट हार गत निर्वाचन तुलन में बहुत कमी तेणु सी गोटे तुलनात्मक चित्र आम पाखे थे किंतु आम प्रदेश में से भाई भाव में देखा बिहार आउन्य जगार ग्रीष्म प्रवाह अधिक बड़ विचित्र स्थिति मान कोटिया भल परसेंटेज हम कि लोक जावा नवरंगपुर भागे आशा कर सचेतन भोटर संख्या कम अच्छा अपेक्षाकृत ब्रह्मपुर हिसाब से ब्रह्मपुर को देखा नवरंगपुर तुलना करवा निश्चित भाव कहीपर साधारण नवरंगपुर हम कम सचेतन व्यक्ति थे कि जगह ब्रह्मपुर कम परसेंटेज भोटदान हो नवरंगपुर अधिक परसेंटेज भोटदान हो ब्रह्मपुर सचेतन भोटर मान राजनीति दृष्टिकोण तो ब्रह्मपुर बेस उष्म विभिन्न प्रकार कथा चर्चा होतिला से दृष्टि तो लोक जदि वास्तव रे परिवर्तन चाहूचंती बा वास्तव रे किछ करियक जो अधिक वोट दबा हम कथा कोटाकोट रु हे तो देखुते उष्मता थाई पारे किंतु प्रार्थी को जितेबाला तुलनात्मक चित्र मतदान मतदाता पाखे रहे तुलना करती से अवस्था को जो अवस्था से प्रार्थी होती अवदान कौन थी कौन अच्छी भविष्य कथा जो देखती हूं तो से दृष्टिकोण अनेक मतदाता भितर से प्रकार स्पृहा न थी पारे मतदान जोगदान सांबादिक सम्मेलन में काल बैशाखी होती तले प्रभाव आज्ञा से प्रकार स्थिति रखुच्छी आज्ञा प्रदीप बाबू आप प्रतिक्रिया तीन दल पाखक जी निश्चित भाव जमी सर कहे आम आशा करते कौ
ବରହମପୁର ମୁଁ କନଷ୍ଟାଣ୍ଟଲି ମନିଟର କରୁଥିଲି, ସକାଳେ 11ଟାରେ ଥିଲା 30%, ମୁଁ ଭାରି ଚିନ୍ତିତ ଥିଲି, କାରଣ 30% ବରହମପୁର ଟାଉନରେ। ତାପରେ ଧୀରେ ଧୀରେ ପିକଅପ୍ କଲା, ବର୍ତ୍ତମାନ 58% 60% ହେଇଯିବ ବୋଧେ ଫାଇନାଲ ଫିଗରରେ, କିନ୍ତୁ ଗତଥର ଭଳି ଟଚ୍ କରିପାରିବନି 65%। ଆଉ ଅନ୍ୟ କ୍ଷେତ୍ରରେ ବି ଯେମିତି କହୁଥିଲେ କମିଛି, ଯେଉଁଠି ଚିତ୍ରକୋଣ୍ଡା ମାଲକାନଗିରି ସେଇଠି 71% 73%, କୋରାପୁଟରେ ବହୁତ ଜାଗାରେ 70% ଟଚ୍ କରିଛି, ବରହମପୁରରେ କରିବା କମିବା ବହୁତ ଉତ୍ସାହଜନକ ନୁହଁ। ନିଶ୍ଚିତ ଭାବରେ ଆମେ ସବୁ ଭୋଟରକୁ ଅପିଲ କରିବୁ, ଆପଣ ଆପଣଙ୍କର ଏଇଟା ପର୍ବ, ଆପଣ ଏଇଠି ହିଁ ଡିସିସନ ନେବେ, ଆପଣଙ୍କ ପିଢ଼ି ଆଗାମୀ ପିଢ଼ି ଆପଣଙ୍କ ଦେଶ ଆପଣଙ୍କ ରାଜ୍ୟ ଆପଣଙ୍କ ଜିଲ୍ଲା କେମିତି ବଢ଼ିବ। ଆପଣ ଯଦି ଭୋଟଟି ଦେବେନି ତାପରେ କହିବେ ଏଇ ସରକାର ଆମ ପାଇଁ କିଛି କରୁନି, ତାହେଲେ ତ ଆପଣ ପାର୍ସିଭ ପ୍ଲେୟାର ହେଇଗଲେ। ଆପଣଙ୍କର ସମୟ ମ୍ୟାଣ୍ଡେଟ ଦେବା ପାଇଁ, ମ୍ୟାଣ୍ଡେଟ ଚେଞ୍ଜ କରିବା ପାଇଁ, ଯଦି ସରକାର ସହିତ ଯାହା ବି ଆପଣ ଚାହୁଁଛନ୍ତି, ଯୋଉ ପ୍ରାର୍ଥୀକୁ ଆପଣ ଜୟଯୁକ୍ତ କରିବାକୁ ଚାହୁଁଛନ୍ତି ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆଉ ନ୍ୟାସନାଲ ଲେଭେଲରେ ବି ଆମେ ଦେଖୁଛୁ, ମୁଁ ଅନ୍ୟ ରାଜ୍ୟମାନଙ୍କରେ ଦେଖୁଥିଲି, ସେଇଠି ମଧ୍ୟ କମିଛି, ଜାମ୍ମୁ କାଶ୍ମୀରରେ 35% ଅଛି, ପରବର୍ତ୍ତୀ ସମୟରେ ଆଉ ଟିକେ ବଢିବ, କିନ୍ତୁ ଏମିତି ବଢିବ ନାହିଁ, ଏତେ ବଢିବନି, 35% ବଢି ବଢି 40 ହେଇଯାଇପାରେ, ବିହାରରେ 52% ଏମିତି ରହୁଛି। ତ କୋଉଠି ନା କୋଉଠି ଲୋକ ମତଦାନରୁ ନିବୃତ ରହୁଛନ୍ତି, ସେଇଟା ଭଲ ଡେମୋକ୍ରାସି ପାଇଁ ଭଲ ସୂଚନା ନୁହଁ। ଆଉ ଗୋଟେ ଜିନିଷ, ଆଇ ଥିଙ୍କ ସେମାନେ ଯୋଉ ମାନେ ବହୁତ ମାନେ ଟିଭିରେ ପଲିଟିକାଲ ପାର୍ଟିଙ୍କ କ୍ୟାଣ୍ଡିଡେଟ ସିଲେକ୍ସନ ରେ ସମସ୍ୟା ରହୁନି, ଏକ୍ଜାକ୍ଟଲି ମୁଁ ଆସୁଥିଲି, ଟିଭିରେ ଯୋଉ ବାକ୍ ଯୁଦ୍ଧ ହଉଛି ଆଉ ଯୋଉ ଆମର ଯୋଉ ପ୍ରେସ ମିଟରେ ବାକ୍ ଯୁଦ୍ଧ ହଉଛି, ସେଇଠୁ ବୋଧେ ହତୋତ୍ସାହିତ ହେଇଯାଉଛନ୍ତି ଆଙ୍କ କଣ ଭୋଟ ଦବା। କାରଣ ଆମର ଆପଣ ଯେତେବେଳେ ଟିଭି ଡିବେଟରେ କିମ୍ବା ପ୍ରେସ ମିଟରେ ଦେଖିବେ, ଲୋକଙ୍କ ସମସ୍ୟା ନାହିଁ, 1-to-1 ହେଇଯାଉଛି, ୟାକୁ ତାକୁ ପଚାରୁଛି ସିଏ ତାକୁ ରିପ୍ଲାଏ ଦଉଛି, ଲୋକଙ୍କ ସମସ୍ୟା ଅଛି କି ଆପଣ ମାନେ ଫାଷ୍ଟ ପର୍ଯ୍ୟାୟ ନିର୍ବାଚନ ସରିଗଲା କିନ୍ତୁ ପ୍ରଶଂସା ଆସିପାରିଲାନି। ଆଉ ନ ଆସିବାର ମୁଖ୍ୟ କାରଣ ମୁଁ ଯଦି କହିବି ବିଜେପି, କାରଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଟୋନ୍ ସେଟ୍ କରନ୍ତି, ଯୋଉ କୋଳା କଥା ପ୍ରଧାନମନ୍ତ୍ରୀ ଆସି କହିବେ ଜିଲ୍ଲାର କ୍ୟାପିଟାଲ କୁହନ୍ତୁ, କୋଉଠି କହିବେ ଆମର ମଙ୍ଗଳ କଂଗ୍ରେସରେ ଆସିଲେ ମଙ୍ଗଳସୂତ୍ର ନେଇଯିବ, କୋଉଠି କହିବେ ମଇଁଚି ନେଇଯିବ, ପ୍ରଧାନମନ୍ତ୍ରୀ ଯଦି ଏଇ ସ୍ତରକୁ ଆପଣ ଖସିଯିବେ ତାହେଲେ ଆପଣ କାହିଁକି ଏକ୍ସପେକ୍ଟ କରିବେ କି ଗୋଟେ ରହିବ। ଆପଣ ମୁଁ ଗୋଟିଏ ଜିନିଷ ମୁଁ ସବୁବେଳେ କହେ, ଯୋଉ ଟୋନ୍ ଭଲ ଲାଗିବନି ତା ବିପକ୍ଷରେ ବି ତ ଭୋଟ ପଡିବା ଦରକାର, ନିରୁତ୍ସାହିତ ହେଇଯାଉଛନ୍ତି ଲୋକ, କାହିଁକି ଭୋଟ ଦବା ଆମକୁ। ଆଉ ଆପଣ ସବୁବେଳେ ଆପଣ ଦେଖିବେ କିଏ ମାନିଫେଷ୍ଟୋର କଥା କହୁନି, 2019 ମାନିଫେଷ୍ଟୋରେ କଣ କରିଥିଲୁ କହୁନାହାନ୍ତି, କି ଆଗରେ ଯୋଉ ମାନିଫେଷ୍ଟୋ ଆମେ ଏଆଇ କରିବୁ ସେଇଟା କହୁନାହାନ୍ତି। ମୁଁ ଖାଲି ଆନାଲିସିସ୍ କରୁଥିଲି ଗୋଟେ, ବିଜେପି 2019 325 ପୋଲ ପ୍ରମିସ କରିଥିଲା, 325 ସିଟ୍ ପାଇଥିଲେ ବୋଲି ବୋଧେ, ସେଇଥିରୁ 300 ଅଧିକ ପୂରଣ ହେଇନି, ମୁଁ ଲିଷ୍ଟ ପୁରା ରଖିଛି। ଆପଣ ମାକ୍ସିମମ ଦେଖିବେ 2022 ସୁଦ୍ଧା ଯାହା କହିଥିଲେ ଏ ଲିଷ୍ଟ ଅନୁସାରେ ମ୍ୟାକ୍ସିମମ କିଛି କରୁନାହାନ୍ତି, ପୁରା ଗଣେଇ ଦେବି, ଆପଣ କହିବେ ଡାଟା ଅନୁସାରେ ଗଣେଇ ଦେବି, କିନ୍ତୁ ମାନେ ରିଆକ୍ସନ କାଉଣ୍ଟର ରିଆକ୍ସନ ରେ ଏଇ ପ୍ରସଙ୍ଗ ଗୁଡିକ ଆସୁନି। ଆପଣଙ୍କର ଇଣ୍ଡିଭିଜୁଆଲ 1-to-1 ହେଇଯାଉଛି, ଆର ପ୍ରାର୍ଥୀ ତାର ପ୍ରାର୍ଥୀ, ପ୍ରାର୍ଥୀ ତ ଜନତା ଡିସାଇଡ କରିବେ ନା, ପ୍ରାର୍ଥୀ ତ ନୁହେଁ ୟାର ନେତା ତାର ନେତା, ତାର ନେତା ପ୍ରାର୍ଥୀ ଆଉ ନାହିଁ ପ୍ରାର୍ଥୀ, ଆଉ କୋଉ ଦଳର ଏକ୍ସପାଇରି ଡେଟ୍ ଆସିଗଲା ଆପଣ କିଏ ଏକ୍ସପାଇରି ଡେଟ୍ ଡିସାଇଡ କରିବାକୁ, ଜନତା ହଉଛନ୍ତି ସୁପ୍ରିମ, ଜନତା ଲୋକଙ୍କୁ ଭୋଟ ଦେଇକି ଜିତେଇବେ। ମିହିର ବାବୁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ଆପଣମାନେ ଭୋଟର ମାନଙ୍କୁ ମନେକରି ଯଦି ଭୋଟଦାନ କେନ୍ଦ୍ର ପର୍ଯ୍ୟନ୍ତ ନ ଆଣିପାରିବେ, ଯେତେ ଭଲ ପ୍ରାର୍ଥୀ ଦିଅନ୍ତୁ ଯେତେ ଆପଣଙ୍କର ଏକ୍ସପେକ୍ଟେସନ ଥାଉ, ତାହା କମ୍ପ୍ଲିଟ ହୋଇପାରିବନି। ଏବଂ ଯୋଉ ଭିଜନ ରଖାଯାଉଛି ନିର୍ବାଚନ ଆୟୋଗଙ୍କ ଠାରୁ ଆରମ୍ଭ କରି ତଳ ସ୍ତରରେ ଯୋଉ ପ୍ରକାର ଅଧିକାରୀମାନଙ୍କୁ ଯୋଉ ବ୍ୟବସ୍ଥା ଏତେ ବ୍ୟବସ୍ଥା କରାଯାଉଛି, ତାର ଗୋଟେ କିଛି ଉଦ୍ଦେଶ୍ୟ ରହିବ ନାହିଁ। ବାସ୍ତବିକ ମୁଁ ଆପଣଙ୍କ ସହିତ ଏକମତ ଯେ କି ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ସଚେତନ ହେବା କଥା, ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ ମଧ୍ୟ ହେଉଛି କିଭଳି ଭାବରେ ଭୋଟ ପରସେଣ୍ଟେଜ ବୃଦ୍ଧି ପାଇବ, ଅଧିକାରୁ ଅଧିକା ସଂଖ୍ୟକ ଲୋକ କେମିତି ଏଇ ଯୋଉ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ। କିନ୍ତୁ ଏଇ ଘଟଣାଟି ହେଇପାରୁନି ଏବଂ ସାରା ଭାରତର ଚିତ୍ର ଏଇଭଳି ରହିଛି ଯେ କି ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ ଆଜି ଆମେ ଦେଖିଥିଲୁ, ମାନେ ଆମେ ତ ଆଜି 2 ଖଣ୍ଡେ ଯାଇଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ, ତ ସେଠି ଆମେ ମାନେ କିଛି ଯୋଉ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିବାରୁ ଜାଣିଲୁ ଯେ କି ସେ ଗୋଟେ ଟ୍ରେଣ୍ଡ ହେଉଛି ଯୋଉଟା ଯେ ବିଶେଷ କରିକି ଅର୍ବାନ ଏରିଆ ଏବଂ ରୁରାଲ ଏରିଆରେ ଆପଣ ଯଦି ଦେଖିବେ ଅର୍ବାନ ଏରିଆରେ ଭୋଟଟା କମ୍ ହେଉଛି, ତା ମାନେ ଅଧିକ ସଚେତନ ଲୋକମାନେ ହିଁ ଅଧିକ ଏଇ ଗଣତନ୍ତ୍ରରୁ ବିତସ୍ପୃହ ହେଉଛନ୍ତି କହିପାରିବା, କିମ୍ବା କୌଣସି କାରଣବଶତଃ ସେମାନେ ଭୋଟ ଦେବାକୁ
पसंद करूना रादर यही दिन टाक गोटे छुट्टी दिन भाया ट्रीट तांगु छुट्टी मिलूची जेहेतु गोटे छुट्टी दिन भाया ट्रीट करी तांकर हॉलिडेइंग एवं फैमिली सहित टाइम बितेबा भाया गोटे कार्यक्रम करूचंती जोटा कि आप देखिए दिस इज ए पैन इंडिया सिनारियो एथरे एटा ओडिसा बेली कथा नाही एवं आपण सही कथाटी देखंतु ब्रह्मपुर ब्रह्मपुर जो कथाटी उठी ब्रह्मपुर अर्बन ब्रह्मपुर बेटा टोटली आमर गोटे अर्बन टाउन गोटे तो सेठी से जिन सूचना टी आसूस दिगरे किंतु वास्तविक आमको एथपाई आहरी अधिक आगामी दिन में सचेतन हवाक पड़ा आप जो कहते प्रार्थी कदा समटाइम्स प्रार्थी निश्चित भाव कि कथा देखु जदि गोटे दल प्रार्थी खराब करदेला तो अन्न दल मान प्रार्थी अच्छा तो जो अभेलेबल जी प्रार्थी अच्छा भितर जोटा श्रेष्ठ पसंद हो भोट कर पसंद करेंगे ये हूँ गोटे कथा द्वितीय कथा जदि भी आम भोट दबा को जी आम निजर गोटे दायित्व जदि जन लोक निज जदि तार दायित्व से न निभेब ताहले आपण को जबरदस्ती आणिकी आम जिते प्रचार प्रसार कले भी से जिनस इनवल्व हो पार एवं निश्चित भाव में हुए तो हई पारे जे कि जमती आम प्रदीप बाबू कहते हुए तो राजनीतिक बयानबाजी लोक कहीं वित्तस्पृह हो जे हुए तो एथर आम कि बहुत लोग कहते आम कि मिली देखु आज तारीख में जो प्रसंग किए कौ प्रसंग कर प्रत्येक लोक मानने विभिन्न प्रसंग रही तेणुक समस्त प्रसंग हुए तो निर्वाचन न रही पारे कि देश को आग को बढ़ेगा जे प्रत्येक नागरिक कर्तव्य तेणुक्रतव्य गुडा को निभेवा जो निर्वाचन अंश ग्रहण संस्कार भी दरकार नोटा को लेकर लोक सैटिस्फाइड नुहत नोटा रहा कि नोटा किसी बदल पार ना तेणु गोटे कारण रोचे पुणी फेर जगदानंद बाबू आप प्रतिक्रिया चाहिए वोट परसेंटेज कमिला क्या हितर क्या क्षति देखते भूल रोचे इलेक्शन जो आज डेटे फास्ट पेज है इलेक्शन इलेक्शन कमिशन पक्ष परसेंट है कि आठ दिन दस दिन धरी एक्चुअली आम जो 17 सी फॉर्म रही डिक्लेयर करिया कथा फिगर दौना तेणु सन्देह रोज मैनिपुलेट करिगर गुडा दस दिन पर गत थर निर्वाचन कमिशन घोषणा कले दस दिन में एगार दिन पर प्रथम पर्याय डिक्लेयर कले 66.1% जोटा कि प्रथम 61% तेणु किसी गोटे सन्देह लगे आज का कथा है मो ओडिसा कथा कहशा जो चारोटी सीट आम निर्वाचन अनुष्ठित 28 टी असेंबली सीट होती बर्तमान सुधा मोटा परसेंटेज ठीक अच्छी किंतु आगे बढ़ी पारे आम कांग्रेस भल प्रदर्शन रही आशा करें गत इलेक्शन 2019 कोरापुट प्रार्थी उल्लाक साहेब से पोजिशन से भल अच्छी नवरंगपुर देखिए नवरंगपुर जहाँ भोटिंग जी जहाँ खबर संग्रह कर सतर्क भोट आठ
बेंगली बेल्ट रही मैनिफेस्टो रही सब रही आदिवासी मैनिफेस्टो आधार रे वोट हेची कारण आपण जानिथिबे गत 10 वर्ष हला जेगुलिया रोड अन्याय चाल चलितला समग्र देश रे आ राज्य रे मध्ये जेगुलि हावे 24 वर्ष धरी सबुथरे विफल हेकि राज्य सरकार आ दुई दल पक्षरु बीजेपी किंबा बीजेडी पक्षरु जो मैनिफेस्टो जारी करै कि ए दुई दल अपेक्षा हम कांग्रेस रो मैनिफेस्टो टिके उत्तम रहिछि बेटर रहिछि जेकरा कि हिमा लोक को टच करछि त मैनिफेस्टो को आधार कै लोक माने कांग्रेस को वोट दैछन्थि किंतु प्रथम पर्याय हे गला बेसिक हाई वोल्टेज प्रचार प्रसार किछि हेलानी थरे अधिक आमा के मुह देखैले तापर चुपचाप सबु नै हमरो हाई वोल्टेज प्रचार कहले आपण जेंति कि हमर मैनिफेस्टो रे जहां हमें घोषणा रखि छौ जेंति ओडिसा रे जो नोट ए गारंटी कथा हम कहू छु कि लोकन को 200 ये बिजेडी कहू छी 100 यूनिट परम तक बिजेडी तबो हां आ बीजेपी कहू छी फुल बिजेडी छार करिवो से किंतु से जगह कोठ सूर्य सोलर पैनल आगे सोलर पैनल जोड़ा जो कि मैं मैंने मिक्सर कथ आमर कहु जो 200 यूनिट कम तक बिजली ठीक हम आप देखिए ताले लोकों को छुई जी बोली आपण कहउ चंती मु पुनी फेरी भी आपण का पाखो को सुनीति मैडम आपण कर प्रतिक्रिया चाहिबी तो आज तो ओडिसा रो प्रथम पर्याय वोटिंग हेई छी आ एथिरे माने जो प्रकार गुटे उत्साह आ गुटे हो हल्ला हेबार वातावरण जेमिति देखा जाय छी अतीत रे आगे सुनीति मैडम सुनी पारु छंदी हां मु सुनी पारु छी हां मैं फोन टे आसी होला तो आगे कोन तो ठीक है हमें सुनी पारु छु कोन तो ओके ना वीडियो ट कटी होला हमें देखी पारु छु आपण कोन तो प्लीज अच्छा हां तो से वर्तमान निर्वाचन टा गोटे बहुत शांत माहौल परिका लागिला गोटे जो प्रकार उत्साह उद्वेग समस्त को भितरे थाए से जिंसाटा आज सेति के अनुभव हेई नै के तो से जाउ केछि स्थान रे आज तार अर्थ कोन सुनीति मैडम माने जेते की उत्साह देखा जीवा कथा देखो वोटिंग संख्या टा कमी आ वोटिंग संख्या जेते लोकों को भीतर सचेतनता निश्चित भाव रे पहुंची नाही सचेतन हे ना लोक तेणु भी वोट दे ना बोधवे आ लाभ कोन हला एते बड़ बड़ नेता आसिकरी बड़ बड़ सभा समिति कले किंतु लोक उत्साह भरी पारलेनी लोकों को भीतर लोक वोट दान केन्द्र पर्यंत गलेनी नै नै केवल जे एटा नेता को जोगु जे खाली उत्साह आसे से कथा त नहि ना अन्य न बहुत कुछ मैटर करे लोक निजे सचेतन हेबा दरकार निहाती खाली नेता आसिकी तांकु सचेतन करे देबे किंबा ये हेबा माने वोट कहा को दरकार वर्तमान परिस्थिति रे लोकमान को ही दरकार लोकों को दरकार लोक तांकर नेता बाछिबे एटा गुटे गणतंत्र रे पर्व रे एटा गुटे समय जोटा रे कि नेता चयन करिबे जनसाधारण आ वोटर जदि ए समय रे सचेतन हेबेनी वोट दबा को जिबे नाही आउ से वोट दे न जिबार कारण गुडी को ऊपर बेसी गुरुत्व देबा कथा बोली मु भाबुची आगामी दिन रे कोथि पई लोक जाउ नाहती वोट दबा पई आज तो पाग मध्य एते खराब नथिला बेसी उत्ताप नथिला बहुत जगह रे सेथि पई तो कोहा जाउची जे काहे की गलेनी तथापि कोन कारण देखु चोंती आपण प्रथम कथा सचेतनता नाही आउ किछ लोकन को भीतर उदासीनता किसी स्थान तो प्रार्थी को लेकिन सहमत हो पार ना किसी स्थान भयभीत होती जनसाधारण गले का गंडगोल हम कौन हम काले किसी असुविधा हम से भय भी किसी लोक रोच किसी लोक भावुंत आमर कौन लाभ अच्छी तो किसी लोक भावुंत जहाँ को भोट देले सामान कथा विभिन्न प्रकार चिंताधारा टा लोकों भितरे रही समन्वित प्रतिक्रिया देखा जाते गुड़े कारण कहले तार कौट ना कौट से कारण गुड़क समाधान राजनीतिक दल मान पाखे विशेष भाव अच्छी खाली दल नुह लोक निजे भी सचेतन दल खाली कर वर्तमान सोशल मीडिया समस्त मीडिया पहुंची सारी लोक सब सब कथा उपलब्ध अच्छी मीडिया सामने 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 अच्छी कि मोबाइल रे हो टीवी रे हो देखु शुणु रेडियो भी शुणु किंतु से कथा टाक जमी एक कान शुणी से कान छाड़ दौरान हूँ कि गुरुत्व दौना किंबा से माने ग्रहण कर पार ना कि सचेतन नुहत ए भितर जहाँ भी कथे
ତେଣୁ ଏଇସବୁ ମିଳିତ ସମନ୍ୱିତ ଯୋଉ ପ୍ରତିକ୍ରିୟାଟି ଆସୁଛି ୟା ପାଇଁ ଆଉ ଟିକେ ଜନସଚେତନତା ଦରକାର। ଲୋକମାନଙ୍କୁ ଖାଲି ଦଳ କରିବେ ସେଇଟା ନୁହଁ, ଆଉ ଟିକେ ଆମେ ଯୋଉମାନେ ଏନ୍ଜିଓ ମାନେ ବି ଅଛନ୍ତି, ଯୋଉ ସଚେତନ ନାଗରିକ ଅଛନ୍ତି, ଏବେ ଧରନ୍ତୁ ଅନ୍ୟବେଳେ ଏନ୍ଜିଓଙ୍କର ଆବଶ୍ୟକତା ପଡୁନି, ତାଙ୍କ ସିଭିଲ ସୋସାଇଟିର ସ୍ପେସ ଶ୍ରିଙ୍କ ହଉଛି, ଏବେ ଆପଣ କହୁଛନ୍ତି ସଚେତନତା ପାଇଁ ଏନ୍ଜିଓ ମାନଙ୍କ କଥା ଦରକାର। ଓକେ, ଭଲ କଥା। ମୋ ପାଖାପାଖିରେ ଧରନ୍ତୁ ଅଛନ୍ତି 100 ଲୋକ ମୋ ପାଖରେ ଅଛନ୍ତି, ତା ଭିତରୁ 80 ଲୋକ ସଚେତନ ଅଛନ୍ତି, 20 ଲୋକ ସଚେତନ ନାହିଁ। ସେ 20 ଲୋକ କେମିତି ସଚେତନ ହେବେ ସେଟା ଆପଣଙ୍କ ଦାୟିତ୍ୱ। ଆଜ୍ଞା, ହଁ, ଭଲ କଥା କହିଲେ। ଆଜ୍ଞା, ଠିକ ଅଛି। ତେଣୁ ଏଇ ଜିନିଷ ଯଦି ଆମେ କରିବା ତାହେଲେ ବି ମଧ୍ୟ ଲୋକ ସଚେତନ ହେଇପାରିବେ। ଆଉ ନିଜ ନେତାଟିକୁ ବାଛିବା ଦରକାର ଏଇ ସମୟରେ, ତାଙ୍କୁ ଗୋଟେ ଅଧିକାର ଯେତେବେଳେ ଦିଆଯାଇଛି ଲୋକଙ୍କୁ, ନେତାଟି ବାଛିବା ଦରକାର। ଆଉ ଯିଏ ଭଲ ପ୍ରାର୍ଥୀ ବୋଲି ଭାବୁଛନ୍ତି ତାକୁ ଦବା କଥା। ଆଉ ମୁଁ ଏ କଥାଟାକୁ ଆଉ ଥରେ ମଧ୍ୟ ଫୋକସ କରିଥିଲି, ଯଦି ଭଲ ନେତା ତମକୁ କେହି ଲାଗୁ ନାହିଁ, ଆପଣ ଲୋକଙ୍କୁ ସଚେତନ। ଆଜ୍ଞା, ସୁନୀତି ମ୍ୟାଡମ, ଆପଣ ଲୋକଙ୍କୁ ସଚେତନ କରିବା କଥା କହୁଛନ୍ତି ଯେ, ହୁଏତ ଲୋକ ଭୋଟ ନ ଦେଇ ନେତାଙ୍କୁ ସଚେତନ କରିଛନ୍ତି ଯେ ଆପଣ କେମିତିଆ କ୍ୟାଣ୍ଡିଡେଟ ଆସିଲେ ଆମେ ଭୋଟ ଦବୁ। ନାଇଁ ନାଇଁ, ମୁଁ ଏ କଥାଟା କହିଲି ଯେ ଯଦି କୌଣସି ପ୍ରାର୍ଥୀ ଠିକ ଲାଗୁ ନାହିଁ ତାହେଲେ ନୋଟା ଅପସନ ଟି ବି ଅଛି, କିନ୍ତୁ ନୋଟାରେ ଦେଲେ ମଧ୍ୟ ଦଳ ମାନେ ସଚେତନ ହେବେ ଆଗାମୀ ଦିନରେ ଯେ ହୁଏତ ଆମେ ଭଲ ପ୍ରାର୍ଥୀ ଦେଲୁ ନାହିଁ। ନୋଟା ଭୋଟରର ଯାହା ଆବଶ୍ୟକତା ତାକୁ ବଦଳେଇ ପାରୁ ନାହିଁ। ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବିଭୂତି ସାର, ଯେତେବେଳେ ଗୋଟେ କୁହାଯାଏ ଯେ କେତେବେଳେ କଣ ପରିସ୍ଥିତି ଆସେ, ସଂଖ୍ୟା ଅଧିକ ଭୋଟ ହାର ଅଧିକ ହେଲେ କଣ ହୁଏ ଆଉ କମିଲେ କଣ ହୁଏ, ତା ଉପରେ ଆପଣଙ୍କର ପ୍ରସଙ୍ଗରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମେ ଯୋଉ ଆଲୋଚନା କରୁଛନ୍ତି ମତଦାତା ସଂଖ୍ୟା କାହିଁ କମୁଛି, ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କ ପ୍ରତି, ରାଜନୈତିକ ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଏବଂ ସ୍ଥାନୀୟ ନେତୃତ୍ୱଙ୍କ ପ୍ରତି ଯୋଉ ବିତସ୍ପୃତା ଅଛି ସାଧାରଣ ଜନତାଙ୍କର, ସେ ଗୋଟେ କାରଣ। କିନ୍ତୁ ଅନ୍ୟତମ କାରଣ ଇଏ ନୁହଁ କି, ଏ କଥା ମଧ୍ୟ ବିଶ୍ଳେଷଣ ଯୋଗ୍ୟ ଯେ ନିର୍ବାଚନ ଯୋଉ ଶୀର୍ଷ ନିର୍ବାଚନ ଅଧିକାରୀ ଅଛନ୍ତି ଭାରତବର୍ଷର, ନିର୍ବାଚନ ପ୍ରକ୍ରିୟା ଉପରେ, ନିର୍ବାଚନକୁ ଯେଭଳି ସମାପନ କରାଯାଉଛି ତା ଉପରେ ଯୋଉ ସନ୍ଦେହ ଗତ କିଛିଦିନ ହେଲା ତିଆରି ହେଇଛି, ଏକୁ ମଧ୍ୟ ବିଶ୍ଳେଷଣ କରିବାକୁ ପଡିବ। କାରଣ ଇଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି ବିଭିନ୍ନ ପ୍ରସଙ୍ଗରେ, ଇଭିଏମ୍କୁ ନେଇକି ହଉ କିମ୍ବା ପରବର୍ତ୍ତୀ ସମୟରେ ମତଦାନ ସଂଖ୍ୟାକୁ ନେଇକି ହଉ, ଆଉ ମତଦାନ ସଂଖ୍ୟାର 11 ଦିନ ପରେ ପ୍ରକାଶ ପାଇବାକୁ ନେଇ ହଉ କିମ୍ବା 11 ଦିନ ପରେ ପ୍ରକାଶ ପାଇଲା ବେଳେ ପୁରୁଷ ଆଉ ମହିଳା ସଂଖ୍ୟା ପ୍ରକାଶ ନ ପାଇବାକୁ, ଏ ସବୁ ଜନସଂଖ୍ୟା କୋଉଠି ଭୋଟ ଦଉଛନ୍ତି ଜଣାପଡୁନି, ଏ ସବୁ ଯୋଉ ସନ୍ଦେହର ଘେର ଇଏ ମଧ୍ୟ ଗୋଟେ ବିତସ୍ପୃତର କାରଣ ନୁହେଁ କି, ଏକଥା ମଧ୍ୟ ବିଶ୍ଳେଷଣ ଯୋଗ୍ୟ। ତେବେ ଆମେ ଯୋଉ ପ୍ରସଙ୍ଗ ଆପଣ ପଚାରୁଥିଲେ ମତଦାନ ସଂଖ୍ୟା ବଢିଲେ ଆଉ ବଢିଲେ ବଢିଲେ, ଦେଖନ୍ତୁ ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ, ଯିଏ କ୍ଷମତାଶୀଳ ଦଳ, କ୍ଷମତାଶୀଳ ଦଳ ବିରୁଦ୍ଧରେ ଯେତେବେଳେ ଜନସାଧାରଣଙ୍କର ଆକ୍ରୋଶ ବଢେ ସେତେବେଳେ ବହୁ ସଂଖ୍ୟାରେ ମତଦାତା ବାହାରକୁ ଯାଆନ୍ତି ମତଦାନ କରନ୍ତି ତାଙ୍କ ବିରୁଦ୍ଧରେ। ଏବଂ ଠିକ ଅନ୍ୟ ପକ୍ଷରେ ଯଦି କୌଣସି ଦଳକୁ ନିଷ୍ପତ୍ତି ନିଅନ୍ତି ଏ କାହିଁକି ନିଅନ୍ତି ତାଙ୍କୁ ବାହାର କରିବା ପାଇଁ, କ୍ଷମତାରୁ ବାହାର କରିକି ନୂଆ ଦଳକୁ ଆଉ ଗୋଟେ ଦଳକୁ ଆଣିବା ପାଇଁ, ଇଏ ଗୋଟେ ପ୍ରଥମ କାରଣ ହୋଇଥାଏ, ପ୍ରମୁଖ କାରଣ ଆମେ ଦୀର୍ଘ ବର୍ଷ ରାଜନୀତି କ୍ଷେତ୍ରରେ ଦେଖିଛେ ପ୍ରମୁଖ। କିନ୍ତୁ ଏଭଳି ମଧ୍ୟ ଦେଖାଯାଇଛି ଏ ପତଳା ମତଦାନ ଥିଲେ ମଧ୍ୟ ବିଭିନ୍ନ ସମୟରେ କ୍ଷମତାସୀନ ଦଳ ପଦଚ୍ୟୁତ ହୋଇଛନ୍ତି, ଇଏ ବି ଦେଖାଯାଇଛି ବିଭିନ୍ନ ସମୟରେ, ସୂତ୍ର ବିଭିନ୍ନ ସମୟରେ ସୂତ୍ର ବଦଳିଛି। ତେଣୁ ଭାରତୀୟ ଭୋଟର ଏଭଳି ଭାବରେ ଗୋଟେ କମ୍ପ୍ଲିକେଟ ପ୍ରୋସେସ, ଏଇଟା ଆମେ ତାଙ୍କ ସମ୍ପର୍କରେ ଆକଳନ କରିକି କହିପାରିବାନି ଯେ ମତଦାନ ସଂଖ୍ୟା ବଢିଲେ କ୍ଷମତାସୀନ ଦଳ ପଦଚ୍ୟୁତ ହବ ଆଉ ଯିଏ ବାହାରେ ଥିବ ବିରୋଧୀ ଦଳ କ୍ଷମତାସୀନ ହବ, ଏ କଥା ଆମେ କହିପାରିବା ନା। କିନ୍ତୁ ସାଧାରଣରେ ଆମେ ଦେଖିବା ଆଜିର ନିର୍ବାଚନ କିନ୍ତୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଧିକ ଅଛି। ଆଜ୍ଞା, ମହିଳା ଭୋଟର ସଂଖ୍ୟା ଅଧିକ ଯଦି ଆମେ ଜାଣିବା, ଗୋଟେ ନିର୍ଦ୍ଦିଷ୍ଟ ଦଳ ଯିଏ ମହିଳାଙ୍କ ପାଇଁ ଦାବି କରନ୍ତି ଦୀର୍ଘ ଦିନ ହେଲା ମହିଳା ପାଇଁ କାର୍ଯ୍ୟ କରୁଛନ୍ତି, ବିଶେଷ କରି ବିଜୁ ଜନତା ଦଳର ମହିଳାଙ୍କ ଉପରେ ଆସ୍ଥା ଅଧିକ ଆଉ ମହିଳାଙ୍କର ବିଜୁ ଜନତା ଦଳ ଉପରେ ଆସ୍ଥା ଅଧିକ, ତା ସହିତ ଗୋଟେ ନେଟୱାର୍କ ମଧ୍ୟ ସ୍ଥାନୀୟ ସ୍ତରରେ ଗୋଟେ ବଡ ନେଟୱାର୍କ ବିଜୁ ଜନତା ଦଳର ଅଛି ଯିଏ ଭୋଟକୁ ପୁଲିଂ କରିକି ଆଣିପାରିବ। ମୁଁ ତ ନିଶ୍ଚିତ ଭାବରେ କହିବି ବିଜୁ ଜନତା ଦଳ ତୁଳନାରେ ଅନ୍ୟାନ୍ୟ ଦଳର ସେଇଭଳି ଭାବରେ ନେଟୱାର୍କ ଗ୍ରାଉଣ୍ଡ ଲେବୁଲ ତୃଣମୂଳ ସ୍ତରରେ ଏତେ ପରିମାଣ ନାହିଁ। ଯୋଉ ନେଟୱାର୍କ ଉପରେ ନିର୍ବାଚନ ଆୟୋଗ ପ୍ରଶ୍ନ ଉଠାନ୍ତି ସେଇ ନେଟୱାର୍କ କଥା କହୁଛନ୍ତି ଆଉ କୋଉ କଥା କହୁଛନ୍ତି? ନେଟୱାର୍କ ତ ଆପଣ ଯୋଉ ପ୍ରକାର ବୁଝିପାରିବେ, ନିର୍ବାଚନ ଖାଲି ଆୟୋଗ ଯୋଉ ପ୍ରଶ୍ନ କଥା ନୁହେଁ, ତାଙ୍କର କର୍ମୀମାନଙ୍କର ମଧ୍ୟ ଗୋଟେ ବଡ ନେଟୱାର୍କ, କାରଣ ସେଇ କଥା ବିରୋଧୀ ସବୁବେଳେ ଉଠାନ୍ତି, ବିରୋଧୀ ଦଳ ତ ଗୋଟେ ଶାସକ ଦଳର ଇଲେକ୍ସନ ଇଞ୍ଜିନିୟରିଂର ମୁଖ୍ୟ ଆୟୁଧ ହେଉଛି ଏଇ ପ୍ରକାର ବ୍ୟବସ୍ଥା। ବିଭିନ୍ନ ପ୍ରସଙ୍ଗ ବିରୋଧୀ ଦଳ ଉଠେଇବେ, ଆଜି ଗୋଟେ ପ୍ରସଙ୍ଗ ଆସିଛି ସାମ୍ନାକୁ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ, ବିଜୁ ଜନତା ପକ୍ଷରୁ ପ୍ରଶ୍ନ କରାଯାଇଛି, ସେ ନେଇ ଆଜି 5 ଜଣ ନେତା ଭାରତୀୟ ଜନତା ପାର୍ଟିର ମଞ୍ଚରେ ବସିଲେ ଏବଂ ତାଙ୍କୁ ସାମ୍ବାଦିକମାନଙ୍କୁ ବାର୍ତ୍ତା କରିବାକୁ ପଡିଲା ଯେ ବିଭିନ୍ନ ପ୍ରସଙ୍ଗ ଉପରେ ସମସ୍ତେ ବାଣ୍ଟିକିରି କହିଲେ। କିନ୍ତୁ ସେହି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ମଧ୍ୟ ଗୋଟେ
समग्र निर्वाचन प्रक्रिया भितरे जे आमर तो मुख्यमंत्री अछंति नवीन पटनायक प्रार्थी अछंति मुख्यमंत्री तिले प्रार्थी अछंति भारतीय जनता पार्टी किए तेणु मुझे गोटे प्रश्न करी हुए तो प्रश्न प्रासंगिकता नई पारे कारण आम सांविधानिक व्यवस्था कौन विधायक मैंने निर्वाचित होगा विधायक दल नेता बाछबे ये व्यवस्था हुए तो व्यवस्था परिपंथी अनेक कथा भी अच्छी किंतु एक गोटे साधारण प्रश्न हवा उचित दीर्घ 15 वर्ष है विजु जनता दल ठार भारतीय जनता पार्टी अलग हवा पर 15 वर्ष भितर गोटे नेता बाछबार कहीं से असफल हेले प्रश्न निहत नवीन पटनायक सम्मुखीन हबु ये जो आह्वान को ग्रहण करू गोटे प्रार्थी रखु जो मुख्यमंत्री भाव में निजी प्रतिष्ठित करेंगे प्रसंग को आलोचना करने समय गोटे छोटिया ब्रेक नहीं ब्रेक पर संपर्कित चर्चा आगे बढ़ सर न्यूज़ पेपर टीवी मोबाइल जो देखु खाली ग्यारंटी कौन है ग्यारंटी इज देयर एनीथिंग एक्स्ट्रा फॉर ओडिशा आर यू नॉट अवेयर लास्ट 3 इयर्स से गला कंपनी क्रिकेट रो असली पार्टनर तो केवल डिश कॉलेज ऑफ इंजीनियरिंग भवन Kostav Business School offering PG, DM and MBA with 100% placement assistance. Performance based scholarship, air conditioned classrooms. Why? Now secure your career with BEC, Bhubaneswar Engineering College. With state-of-the-art campus in campus. Round. ब्रेक पर वितर्क को पुणि थरे स्वागत आम आलोचना करछे एपटे मतदान सेपटे घेराबंदी सुनीति मैडम आपण किछि प्रसंग उठेबा को चाहुतिले संभवत प्रेस मीट संपर्क रे निश्चित भाव रे से जो कहिले मोर पूर्वरु जे वक्ता कहिले जे भारतीय जनता पार्टी रे केही नेता नाहंती से निजे मानुचंती जे आज प्रेस मीट रे 5 जण हमर तुंग नेता बसथिले तो भारतीय जनता पार्टी रो साधारण कार्यकर्ता के मध्य नेता कहिबार योग्यता रखुछ बीजेडी रे गोटिए नेता से मध्य अपारक स्थान ताको आउ जने चलाउछंती से पुणी अण ओडिया चलाउछंती एणु आज जो प्रेस मीट रे आमर 5 जण तुंग नेता जो विषय टी रखिले आज प्रेस मीट नथिला जे मुख्यमंत्री घोषणा करबा पई नथिला सेडा बीजेडी निजे गोटे से माने क्रिएट कले कथा टी काई क्रिएट कले सुनीति मैडम
ସେମାନେ ସବୁବେଳେ ଗୋଟେ ଚେଷ୍ଟା କରନ୍ତି ଯେ ଭାରତୀୟ ଜନତା ପାର୍ଟି ଭିତରେ କେମିତି ଗୋଟେ ଦ୍ୱନ୍ଦ୍ୱ ଉତ୍ପନ୍ନ କରେଇବେ, କେମିତି ଭାବେ ଉତ୍ପନ୍ନ କରୁଛନ୍ତି, ସମସ୍ତଙ୍କ ଭିତରେ କେମିତି କଳି ଝଗଡା ଲଗେଇବେ। ତାଙ୍କର ଏଟା ସବୁବେଳେ ଗୋଟେ ନିରନ୍ତର ପ୍ରୟାସ ଚାଲିଛି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ଅଛନ୍ତି ଯୋଉମାନେ କି ସବୁବେଳେ ଏଇ କାମରେ ଲାଗିକି ଅଛନ୍ତି। ତେଣୁ ଏଟା ବିଜେଡି ଏ କଥାଟି କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆଜି ଆପଣ ନିଜେ ଦେଖିଲେ ପାଞ୍ଚ ଜଣ ଯାକ ସେଇ ବିଷୟ ଗୁଡିକୁ ସାମ୍ନାରେ ରଖିଲେ, ଯେଉଁ ବିଷୟ ମାନଙ୍କ ଉପରେ ଶାସକ ଦଳ ଯୋଉ ଯୋଉ ବିଷୟ ଆଗରୁ ମଧ୍ୟ କୁହାଯାଇଥିଲା, ଆଉ ଆଜି ମଧ୍ୟ ସେ ସବୁ କଥାକୁ ଆମ ନେତାମାନେ ରଖୁଛନ୍ତି। ଆଜି ଆମର ପାଞ୍ଚ ଜଣ ନେତା ଯେଉଁ ଅଲଗା ଅଲଗା ବିଷୟ ଯାହା ବି ରଖିଲେ, ସେଠୁ କଣ କୋଉ କଥା ବି ଭୁଲ ଥିଲା? ସେଇଠି ଦେଖନ୍ତୁ ଆମର ଧର୍ମେନ୍ଦ୍ର ଭାଇ ଆଜି କହିଲେ ମାଙ୍କଡ ହାତରେ ଶାଳଗ୍ରାମ। ନିଶ୍ଚିତ ଭାବରେ ମାଙ୍କଡ ହାତରେ ଶାଳଗ୍ରାମ। ଓଡିଶା ଗୋଟେ ରାଜ୍ୟ ଚାଲୁଛି ଗୋଟେ ଏମିତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯିଏକି ସ୍ଥାଣୁ। ଏମିତି ଲୋକକୁ ଭୋଟର ଭୋଟ ଦଉଛନ୍ତି ଯେ ସେ ଲୋକଟି ନିଜେ ନିଜେ ନିଜର କିଛି ବୁଦ୍ଧି ଆପ୍ଲାଏ କରୁନାହାନ୍ତି, ନିଜେ କିଛି କରୁନାହାନ୍ତି, ଯାହା କହିବାର ଥିଲେ ସେ ଭୋଟର ଯେତେବେଳେ ଭୋଟ ଦେଇଛନ୍ତି ଓପନ ମଞ୍ଚକୁ ଆସିକି ଉତ୍ତର ରଖୁନାହାନ୍ତି, ଭୋଟରକୁ ଜବାବ ଦଉନାହାନ୍ତି। ସେ କାହିଁକି ଜଣେ ଅଣ ଓଡିଆ ଗୋଟେ ଭିଡିଓ କ୍ଲିପିଂ କରିଦଉଛନ୍ତି ଏବଂ ସେଇଠାରେ ସେ ଗାଡି ଭିତରେ ବସିଛନ୍ତି ନା କଣ, ସେ ଭିଡିଓଟା ମୋବାଇଲରେ ଗୋଟେ କରିଦେଇକିରି ତାକୁ ସେ ଛାଡି ଦଉଛନ୍ତି, ପାଖରେ ଆଉ କେହି ନାହାନ୍ତି। ସେ ଜଣେ ଜଣେ ହିଁ ସବୁ ଜାଗାରେ ମଞ୍ଚରେ ଦେଖିଲେ, ସେଇ ଜଣେ ଲୋକ ଭିଡିଓରେ ଦେଖିଲେ, ସେଇ ଜଣେ ଲୋକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ସୁନିତି ମ୍ୟାଡମଙ୍କର ଅଭିଯୋଗ ହୁଏତ, ସେ ଜଣେ ଲୋକ ହିଁ ସବୁ ଜାଗାରେ ରହୁଛନ୍ତି। ତେଣୁକରି ଆଜି ଧର୍ମେନ୍ଦ୍ର ଭାଇ ଯାହା କହିଲେ ମାଙ୍କଡ ହାତରେ ଶାଳଗ୍ରାମ ନିରାଟ ସତ କଥା ଆଜ୍ଞା। ଓଡିଶାର ଅସ୍ମିତା ବନ୍ଧା ପଡିଛି ଜଣେ ଅଣ ଓଡିଆ ହାତରେ, ଯାହା କଥା ଧର୍ମେନ୍ଦ୍ର ଭାଇ ଡିଟେଲ କହିଦେଇଛନ୍ତି, କୋଉ କୋଉ ଗ୍ରାଉଣ୍ଡରୁ ଅସ୍ମିତାର କଥାକୁ ସେ ବନ୍ଧା ପଡିଥିବାର କଥା କହିଛନ୍ତି। ମୁଁ ସେ କଥାକୁ ଆଉ କହିକି ଆପଣଙ୍କ ସମୟ ନେବାକୁ ଚାହୁଁନାହିଁ, ମୁଁ ନାଇଁ ସାରିଦିଏ ଆପଣ ଯେତେବେଳେ ପ୍ରସଙ୍ଗଟି ବୈଜନ୍ତ ଭାଇ ମଧ୍ୟ ଯେଉଁ ଉଠେଇଲେ ସେଇ ଭିଡିଓକୁ ନେଇକି ନବୀନଙ୍କ ଭିଡିଓ ଡିପ୍ ଫ୍ୟାକ୍ଟ କଥା କହିଛନ୍ତି, ଯାହାକି ସେ ଫ୍ୟାକ୍ କଥା ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଅପରାଜିତା ମ୍ୟାଡମ ମଧ୍ୟ ଆଜି ସେଇ କଥାଟା ଜଣା ପଡିଯିବ, ଆମର ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ଯୋଉଟା ଡିପ୍ ଫେକ୍ ହେଇଥିବ ଜଣା ପଡିଯିବ, ପ୍ରଧାନମନ୍ତ୍ରୀ କହିଛନ୍ତି ଯୋଉ ଗୁଡିକ ଡିପ୍ ଫେକ୍ ହବ ସେଗୁଡା ଜଣା ପଡିବ। ଦେଖନ୍ତୁ ସେ କଥା ତ ତଦନ୍ତରୁ ଜଣା ପଡିବ ସତ କଣ ମିଛ କଣ, କିନ୍ତୁ ଏଇଟା କ୍ଲିୟର ହେଇଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉମାନେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀଙ୍କ ନେତା କରିଛନ୍ତି, ଓଡିଶାର ଦାୟିତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଓପନ ମଞ୍ଚରେ ଆସିକି ସେହିମାନଙ୍କୁ ଉତ୍ତର ରଖୁନାହାନ୍ତି? ସେ କାହିଁକି ଗଣେ ଜଣେ ଅଣ ଓଡିଆ ହିଁ ତାଙ୍କୁ ନିର୍ବାଚନ ଆରମ୍ଭ ହେଲା ଏକଦମ ସମୟ 9ଟା, ଏ ପ୍ରେସ ମିଟ୍ ର ଆବଶ୍ୟକତାଟା କଣ ପଡିଲା ତାଙ୍କୁ? ବିଜେପି, ମୁଁ ସୁନିତି ମୁଡ ମ୍ୟାଡମ ଠାରୁ ଚାହିଁବି ଯେ ପ୍ରେସ ମିଟ୍ ର ସେମାନେ ବି ନିଜେ କହିନାହାନ୍ତି ଯେ ପ୍ରେସ ମିଟ୍ ର ଆବଶ୍ୟକତାଟା କଣ, ଏବଂ ଯଦି ଆପଣ ପାଞ୍ଚ ଜଣ ନେତା ଥିଲେ ସେଠି ଉପସ୍ଥିତ, ନିଶ୍ଚିତ ଭାବରେ ସେମାନଙ୍କର ନେତୃତ୍ୱ ପ୍ରତି ଆମର କିଛି ଚ୍ୟାଲେଞ୍ଜ କରିବାର ନାହିଁ। ଗୋଟିଏ କଥା ହେଉଛି ଯେ କି ସେମାନେ ଯେତେ ଗୁଡ଼ିଏ ପାଞ୍ଚ ଜଣ ମିଶିକି ଯେତିକି ପ୍ରସଙ୍ଗ ଉଠେଇଲେ, ସେଇ ପ୍ରସଙ୍ଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ କରିକି ଆପଣ ଆଲୋଚନା କରିବେ, ମୁଁ ତାକୁ ରିପିଟ କରିବାକୁ ଚାହୁଁନି ଯେ ପ୍ରତ୍ୟେକ ପ୍ରସଙ୍ଗ ଆଗରୁ କୁହାଯାଇଛି ଏବଂ ସେଟା ବିଜେପିର ସବୁ ପୁରୁଣା ପ୍ରସଙ୍ଗ, ସେଗୁଡା ବାରମ୍ବାର କହିଛନ୍ତି ସେଇ କଥା। ସେଇ ଯୋଉ ଆପଣ ଦୟାକରି ମଝିରେ କୁହନ୍ତୁନି, ଦୟାକରି ମଝିରେ କୁହନ୍ତୁନି, ଦୟାକରି ମଝିରେ କୁହନ୍ତୁନି, ଆପଣ ଆପଣଙ୍କର ପଏଣ୍ଟ ରଖିଛନ୍ତି, ଆପଣ ସେଇ ଯୋଉ ପ୍ରେସ ମିଟ୍ ର ହିଁ ପଏଣ୍ଟ ସବୁ ରଖୁଥିଲେ, ସେ ପ୍ରେସ ମିଟ୍ ଆମେ ଦେଖୁଛୁ କହୁଛନ୍ତି। ନେତା ନାହାନ୍ତି ବୋଲି କହିଲେ ଆମ ନେତା ଅଛନ୍ତି ବୋଲି ଆମେ ଦେଖେଇଦେଲୁ ଆଜି ଆମର ପାଞ୍ଚ ପାଞ୍ଚ। ଆଚ୍ଛା ଆଚ୍ଛା, ଓ ସେଇଟା ଆପଣ ଦେଖେଇଦେଲେ, ସେଇଟା ଆପଣ ଦେଖେଇଦେଲେ, କାହାର ଅପଡ ନାହିଁ, ସମସ୍ତଙ୍କର ସମସ୍ତଙ୍କର ଆପଣଙ୍କର ଯୋଉ ମୁଠ ମାରାମାରି ହଉଥିଲେ ନିଜ ଭିତରେ ଆପଣ ଗୋଟେ ମେସେଜ ଦେବାକୁ ଚାହିଁଲେ ଯେ ଆମେ ପାଞ୍ଚ ଜଣ ଏକାଠି ଅଛୁ, ଏଇ ଗୋଟେ ମେସେଜ ଦେବାକୁ ଚାହିଁଲେ ହଁ। ଆପଣ ଆପଣଙ୍କର ବର୍ତ୍ତମାନ ମେନ୍ କଥାଟି ହଉଛି, ମୁଁ ସେଇ କଥାକୁ ଆସୁଛି ଯେ ଆପଣ ଆପଣଙ୍କର ଯୋଉ ନିଜ ପାର୍ଟି ଭିତରେ ଯୋଉ ଏକତା ନାହିଁ ବୋଲି ଯୋଉ ବାରମ୍ବାର ଚର୍ଚ୍ଚା ହଉଛି, ଆପଣଙ୍କ ଲୋକମାନେ ଆଜି ଆଜି ଦେଖନ୍ତୁ ଆପଣଙ୍କର ଦଳର ଲୋକମାନେ କହୁଛନ୍ତି ଅପରାଜିତାକୁ ଆମେ ଜିତେଇ ଦବୁ ନାହିଁ, ଏଇଟା ଜୋରରେ କହୁଛନ୍ତି, ଏବଂ କିଏ କହୁଛି କେମିତି କହୁଛି, ଆପଣଙ୍କ ଦଳ ଭିତରେ ଲୋକ ଜଣେ ନେତା ଅନ୍ୟ ଜଣେ ନେତାକୁ ହରେଇବାକୁ ଚାହୁଁଛି, ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କ ଦଳରେ ଚାଲିଛି
ସେଇଆକୁ ଆପଣ ପ୍ରମାଣିତ କରିବା ପାଇଁ ସେଇଆକୁ ଭୁଲ ପ୍ରମାଣିତ କରିବା ପାଇଁ ଆପଣ ଆଜି ପ୍ରେସ୍ ମିଟ୍ ପାଞ୍ଚ ଜଣ ନେତା ସେ ଆଜି ପ୍ରେସ୍ ମିଟ୍ କରିବାକୁ ଓହ୍ଲେଇଥିଲେ। ୱାନ୍ ନମ୍ବର ଟୁ ହେଉଛି ଯେ ଆମର ଯୋଉ ଆପଣଙ୍କର ଯୋଉ ଆମର ଯୋଉ କେନ୍ଦ୍ରାପଡ଼ା ସଂସଦ ପ୍ରାର୍ଥୀ ଅଛନ୍ତି ବୈଜନ୍ତ ପଣ୍ଡା ଯୋଉ ପ୍ରଶ୍ନ ଉଠେଇଲେ ଡିପ୍ ଫେକ୍ ଭିଡ଼ିଓ, ଇଟ୍ ଇଜ୍ ଏ ଟେକ୍ନିକାଲ୍ ଟର୍ମ, ମ୍ୟାଡମ୍ କହୁଥିଲେ ଯେ ଡିପ୍ ଫେକ୍ ଭିଡ଼ିଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ହେଲେ ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ସେଇଥିପାଇଁ ମଧ୍ୟ ଆପଣଙ୍କୁ ସେହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ବନ୍ଧୁ ଜଣିଏ ପ୍ରଶ୍ନ ପଚାରିଲେ ଯେ ଆପଣ ଏଇଟା ଟେକ୍ନିକାଲି ଭେରିଫାଏ କରିକିରି କହୁଛନ୍ତି କି ଡିପ୍ ଫେକ୍ ଭିଡ଼ିଓ ନା ନାହିଁ, ଆମେ ଟେକ୍ନିକାଲି ଭେରିଫାଏ କରିନୁ କିନ୍ତୁ ଆମେ ତାକୁ କରିବୁ। ଦେଖନ୍ତୁ ମ୍ୟାଡମ୍, ଆପଣ ନିଜେ ବି କହୁଛନ୍ତି କ'ଣ ନା ଆପଣ ଆପଣ ଦେଖନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ ସ୍ଥାଣୁ ଅପାରଗ ଆପଣ ଏମିତି ଯେତେ ଗାଳି ଦେବା କଥା ଗାଳି ଦେବେ, 2014 ବି ଗାଳି ଦେଇଛନ୍ତି, 2019 ଗାଳି ଦେଇଛନ୍ତି, 2024 ବି ଗାଳି ଦେଉଛନ୍ତି। ଲୋକ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି ବୋଲି ସେ ସରକାରରେ ଅଛନ୍ତି ଏବଂ ଯଦି ଆଜି ବି ଆଶୀର୍ବାଦ କରୁଛନ୍ତି ତାହେଲେ ପୁଣି ଆଉ ଥରେ 5 ବର୍ଷ ପାଇଁ ସରକାରରେ ରହିବେ। ଆପଣ ମାନଙ୍କର ଫୋକସ୍ଟା ହେଉଛି କେମିତି ଆମେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନରେ ହରେଇ ପାରୁନୁ, ଆମେ ବିଜୁ ଜନତା ଦଳକୁ ନିର୍ବାଚନରେ ହରେଇ ପାରୁନୁ, ତେଣୁକରି ଆମେ ଯାହା ଇଚ୍ଛା ହବ ମନରୁ ଗାଳି ଦେବୁ ଆପଣଙ୍କର ଯୋଉ ଏଗୁଡ଼ାକ ଶୁଣନ୍ତୁ, ଗୋଟେ ଅଭିଯୋଗ ଲଗେଇଲେ ଆପଣଙ୍କର ନିଜର ଗୁରୁ ଦାୟିତ୍ୱ ଯେ ଆପଣ ତାକୁ ପ୍ରମାଣିତ କରିବେ। ଆପଣ ନିଜେ କହୁଛନ୍ତି ଯେ ଡିପ୍ ଫେକ୍ ଭିଡ଼ିଓ ଯେତେବେଳେ ଆପଣଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି ଆପଣ ତାର ଉତ୍ତର ରଖିପାରୁନାହାନ୍ତି। ଆପଣ କହିବେ ଯେ କିଏ ରେ ମାଙ୍କଡ଼ ହାତର ଶାଳଗ୍ରାମ କଣ ୟାର ମାନେ, ସେଟା ନିଜେ କେନ୍ଦ୍ରମନ୍ତ୍ରୀ ବୁଝୁଥିବେ। ତେଣୁକରି ଜଣକୁ ଖାଲି ନିଜର ରାଗ ଭିତରେ ରାଗ ଆସିଲା, ଆପଣଙ୍କୁ ନବୀନ ପଟ୍ଟନାୟକ ଭଲ ଲାଗୁନାହାନ୍ତି, ଆଉ ଭଲ ଲାଗିବା ବି ସ୍ୱାଭାବିକ କଥାଟା କାହିଁକି ନା ଆପଣ ବିରୋଧୀ ଦଳରେ ଅଛନ୍ତି। ଆପଣ କିଭଳି ଭାବରେ ଆପଣଙ୍କ ବିରୋଧ ଦଳକୁ ଆପଣ ଯାହା ଯୋଉ ଦଳକୁ ବିରୋଧ କରୁଛନ୍ତି ତା ନେତାକୁ ଭଲ କହିବେ? କହିବେ ନାହିଁ କେବେ, କିନ୍ତୁ ଓଡ଼ିଶାବାସୀ ସେଇଟା ଭଲ ଭାବରେ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ସବୁ ଆପଣଙ୍କର ବି ହିସାବ କିତାବ ରଖିଛନ୍ତି, ବିଜୁ ଜନତା ଦଳର ବି ହିସାବ କିତାବ ରଖିଛନ୍ତି ଏବଂ ସେମାନେ ଠିକ ଯାହାକୁ ଆଶୀର୍ବାଦ କରିବା କଥା ଆଶୀର୍ବାଦ କରିବେ। ଜଗଦାନନ୍ଦ ବାବୁ, ଏ ଦୁଇ ଦଳର ପ୍ରେସ୍ ମିଟ୍ ଏବଂ କାଉଣ୍ଟର ପ୍ରେସ୍ ମିଟ୍ କୁ ଆପଣ କେମିତି ଦେଖୁଛନ୍ତି? ଏମିତି ତ ନ ହଉ ଯେ କେବଳ ଦୁଇ ଜଣ ଚର୍ଚ୍ଚା ଭିତରେ ରହିବେ ଆଉ ବିଲକୁଲ କଂଗ୍ରେସ ଚର୍ଚ୍ଚାରେ ହିଁ ରହିବନି। ହଁ, ମୁଁ ଆପଣଙ୍କ ଚର୍ଚ୍ଚାରେ ବି ଦେଖିପାରୁଛି କଂଗ୍ରେସ କିଭଳି ଭାବେ ଆଭଡ କରାଯାଉଛି। କଥାଟି ହେଲା ଯେ ଏମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ରିଅଲ ପ୍ରସଙ୍ଗ ଯୋଉଟା ଲୋକମାନଙ୍କର ମନ ଇସ୍ୟୁ ଗୁଡାକୁ ସେମାନେ ଇସ୍ୟୁ କରୁଛନ୍ତି। ଆଜି ଯୋଉ ପ୍ରେସ୍ ମିଟ୍ କରିଥିଲେ ଭୁବନେଶ୍ୱରରେ, ସେ ଡିପ୍ ଫେକ୍ କଥା ହଉ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରସଙ୍ଗ କଥା ହଉ, ସବୁ ଗୁଡା ମନ ଇସ୍ୟୁ। ଲୋକଙ୍କର ଇସ୍ୟୁ ହଉଛି କୋଉ ଗୁଡା, ବେକାରୀ, ଏବେ ରଦରଦାମ ବୃଦ୍ଧି ହେଇଛି, ଇନ୍ଫ୍ଲେସନ୍ କଥା ହଉ, କୃଷକ ମାନଙ୍କର ସମସ୍ୟା ହଉ କିମ୍ବା ମହିଳା ମାନଙ୍କ ପ୍ରତି ଯେଉଁ ହିଂସା ଅତ୍ୟାଚାର ବଢି ଚାଲିଛି, ସେଇଗୁଡା ହଉଛି ପ୍ରସଙ୍ଗ। ଆମର ଯୋଉଟା ରାଷ୍ଟ୍ରନେତା ରାହୁଲ ଗାନ୍ଧୀ ଯୋଉ ବିଷୟ ଗୁଡା ଧରିଛନ୍ତି, ତେଣୁ ନମିଶ ଗୁଡାକୁ ସେମାନେ ଇସ୍ୟୁ କରୁଛନ୍ତି, ସେଟା ଲୋକ ଜାଣିସାରିଲେଣି ଯେ ଦଳମାନେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଉଦ୍ୟମ କରୁଛନ୍ତି। ସେକେଣ୍ଡ କଥା, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରେସ୍ ମିଟ୍ କରିଥିଲେ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଦେଶରେ କୌଣସି ସତ୍ତା ନାହିଁ କିମ୍ବା ଆଗକୁ ମଧ୍ୟ ଇଏ ଉଠିପାରିବନି। ସତ୍ତା ନାହିଁ କହିଲେ ଜାଣିବେ, ଲୋକ ଜାଣିଛନ୍ତି, ସମଗ୍ର ଦେଶବାସୀ 140 କୋଟି ଜନତା ଜାଣିସାରିଲେଣି ସେ କିଭଳି ଭାବେ ସମ୍ମାନ ଦଉଛନ୍ତି ଆମର ନେତା ରାହୁଲ ଗାନ୍ଧୀକୁ ଏବଂ କଂଗ୍ରେସକୁ। ଆଉ 10 ତାରିଖ ଦିନ ସେ ଯୋଉ ଆସିକି କହିଛନ୍ତି ଓଡ଼ିଶାରେ ମୋଦି ଯେ ବିଜେପି ସରକାର ଗଠନ କରୁଛି ଓଡ଼ିଶାରେ, ସେଇଦିନ ହିଁ ଆପଣମାନେ ଶୁଣିବେ ଜୁନ୍ 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଇଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ କୁହାଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ। ଆଉ ବର୍ତ୍ତମାନ ସୁଦ୍ଧା ଦେଶରେ ଗୋଟେ ମାହୋଲ କ୍ରିଏଟ୍ ହେଇଛି, ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଶାସନ କ୍ଷମତାକୁ ଆସୁଛି ଏଇ 2024 ନିର୍ବାଚନରେ, ତେଣୁ କାରଣ ଲୋକମାନେ ଜାଣିସାରିଲେଣି ଯେ ରିଅଲ ଇସ୍ୟୁ ଗୁଡାକୁ କଂଗ୍ରେସ ଦଳ ହିଁ ଟଚ୍ କରୁଛି, କଂଗ୍ରେସ କରିଛି, ସେମାନେ ନନିଶୁକୁ ଯାଉଛନ୍ତି। ଓକେ, ତାର ଅର୍ଥ ନନିଶୁକୁ ଯାଉଛନ୍ତି ଲୋକ, ଏଠି ବି ଓଡ଼ିଶା ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି କଂଗ୍ରେସର ଯୋଉ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ। ହଁ ନିଶ୍ଚିତ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଆପଣ ଦେଖନ୍ତୁ ପ୍ରତି କ୍ଷେତ୍ର, ଆପଣ ଆଜି ଯୋଉ 4ଟି ନିର୍ବାଚନ ନବରଙ୍ଗପୁର ହଉ କିମ୍ବା ବରହମପୁର ହଉ କିମ୍ବା କୋରାପୁଟ ହଉ, ସମସ୍ତେ ଜାଣିସାରିଲେଣି କଂଗ୍ରେସର ରିଅଲ ମୁଦାକୁ ଧରିଛି। ଲୋକମାନଙ୍କର ଯୋଉ ସମସ୍ୟା, ଆଦିବାସୀ ପିଛଡ଼ା ବର୍ଗ କିମ୍ବା ଲୋକଙ୍କ ଯୋଉ ଦରଦାମ ବୃଦ୍ଧି ହଉ କିମ୍ବା ମହିଳାମାନଙ୍କ କଥା ହଉ କୃଷକମାନଙ୍କର କଥା ହଉ, ଆମେ ଯୋଉ ନ୍ୟାୟ ଯୋଗେଇ ଦେବୁ, ଯୋଉ ଇଏ କେନ୍ଦ୍ର ସ୍ତରରେ କୁହାଯାଇଛି 5ଟି ନ୍ୟାୟ କଥା, 25ଟି ଗ୍ୟାରେଣ୍ଟି କଥା, ଆଉ ଓଡ଼ିଶାରେ ଯୋଉ 9ଟି ଗ୍ୟାରେଣ୍ଟି କଥା, ଏଟା ଲୋକଙ୍କୁ ଟଚ୍ କରିଛି, ତେଣୁ ସେମାନେ କଂଗ୍ରେସକୁ ହିଁ ଭୋଟ ଦଉଛନ୍ତି।
अच्छा प्रदीप बाबू जगदानंद बाबू जो प्रसंग कहले आपण सहमत सेथिरे जे वास्तव रे कांग्रेस प्रसंग सहित लोकक पाखु को जाई छे आ ए दुई दल व्यक्तिगत स्तर को जाई किरी किछ आरोप प्रत्यारोप बा किछ निर्दिष्ट प्रसंग जोटा निज निज दल को सुहेबो सेई प्रसंग रे लडुछो कांग्रेस रा मैनिफेस्टो मो जेंति कहितले डेफिनेटली भलो अछि आ ସେମାନେ ଯେତେ ଚେଷ୍ଟା କରୁଛନ୍ତି କିନ୍ତୁ ଆମକୁ ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସର ମ୍ୟାନିଫେଷ୍ଟୋ ପହଞ୍ଚିଲା ଭଳିଆ କାହିଁ ଦେଖାଯାଉନି ଆମେ ମୁଁ ବ୍ୟକ୍ତିଗତ ଭାବରେ କହୁଛି ଯୋଉ ପରିମାଣରେ ବିଜେଡି କିମ୍ବା ବିଜେପି ଗ୍ରାଉଣ୍ଡ ଲେଭେଲରେ ପହଞ୍ଚାଉଛନ୍ତି ମେସେଜ ସେଇଭଳିଆ ଆମକୁ ଦେଖନି ଆଉ ଯେମିତି ହାଇ ଭୋଲ୍ଟେଜ ପହଞ୍ଚାଉଛନ୍ତି ଏଇ ଉପର ଲେବୁଲରେ ବସିକିରି କଥାବାର୍ତ୍ତା ବା ମଞ୍ଚରୁ କିଛି ଆରୋପ ପ୍ରତ୍ୟାରୋପରେ ହିଁ ଗ୍ରାଉଣ୍ଡ ଲେବୁଲକୁ କଥା ଯାଉଛି ନା ଆଉ କିଛି ଉପାୟ ରହିଛି ଆକ୍ଚୁଆଲି ଆପଣ ଯଦି ବୁଥ୍ ଲେବୁଲ ସଂଗଠନ ଦେଖିବେ ବୁଥ୍ ଲେବୁଲ ସଂଗଠନରେ ସମସ୍ତେ ମାନିବେ ବିଜେଡି ସବୁବେଳେ ଆଗରେ ଥାଏ ନେଟୱାର୍କଟା ବିଜେଡିର ବହୁତ ଷ୍ଟ୍ରଙ୍ଗ ଅଛି କିଛି ବି ଗୋଟେ ମେସେଜ ଆସିବ ସେ ବହୁତ ସୁନ୍ଦର ଭାବରେ କର୍ମୀମାନଙ୍କ ଦ୍ୱାରା ପହଞ୍ଚି ଯାଉଛି ଡୋର୍ ଟୁ ଡୋର୍ ଲେବୁଲ ସେଇ ଲେବୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଆଉ କଂଗ୍ରେସ ଓଡ଼ିଶାରେ ଆସିନାହାନ୍ତି କି ସେମାନେ ଡେଲିଭର କରିପାରିବେ ଗୋଟେ ଜିନିଷ କୁହାଯାଏ ଓଡ଼ିଶାରେ 37,900 ବୁଥ୍ ଅଛି 37,900 ବୁଥ୍ରେ ପୋଲିଂ ଏଡ୍ ଦେବା ପାଇଁ କଂଗ୍ରେସ ଆଉ ବିଜେପି ପାଖରେ କାହିଁ ଲୋକ ନାହାନ୍ତି ଯୋଉଠି ବିଜେଡି ସେଇଟା ଦେଖାଉଛି ଆଉ ଗୋଟେ ଜିନିଷ ମ୍ୟାକ୍ସିମମ୍ ଏଇ ଯୋଉ କହିଲି ସେ ଯୋଉ ଅପ୍ରସଙ୍ଗ ବହୁତ ପ୍ରସଙ୍ଗ ହଉଛି ବ୍ୟକ୍ତିଗତ କାଉଣ୍ଟରର କିଛି ଲଜିକ୍ ହିଁ ନାହିଁ ଆପଣ କୁହନ୍ତୁ ଆଗାମୀ 5 ବର୍ଷରେ ଆପଣ କଣ କରିବେ ଆପଣ ବ୍ୟକ୍ତିଗତ କାଉଣ୍ଟର କରୁଛନ୍ତି ଅସୁବିଧା ହଉଛି ବିଜେପିକୁ ବାରମ୍ବାର କୁହାଉଛି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ କାରଣ ଆପଣ ନ୍ୟାସନାଲ ଲେଭେଲରେ ଗୋଟେ ପ୍ରିନ୍ସିପଲ ନେଉଛନ୍ତି ଦଳର ନିଜସ୍ୱ ଷ୍ଟ୍ରାଟେଜି ବି ହେଇଥାଇପାରେ ଯେମିତି ଆଜି ଗୋଟିଏ ଷ୍ଟ୍ରାଟେଜିର ଅଂଶ ଯେ ଆଜି ଫାଷ୍ଟ ପର୍ଯ୍ୟାୟ ଆରମ୍ଭ ହେବ ମତଦାନ ଏବଂ ଆମେ 10 ସୁଦ୍ଧା ଗୋଟେ ପ୍ରେସମିଟ୍ କରିବୁ ହୁଏତ ସେ ଷ୍ଟ୍ରାଟେଜିର ଅଂଶ ହେଇଥିବା କାରଣ ଯେତେବେଳେ ସେମାନେ ପ୍ରତିକ୍ରିୟା ଦେଉଥିଲେ ସେ ପ୍ରତିକ୍ରିୟାରେ ରୀତିମତ କହୁଥିଲେ ଆମେ ପ୍ରତ୍ୟେକ ଜିଲ୍ଲାର ଭୋଟରଙ୍କ ପର୍ଯ୍ୟନ୍ତ କଥା ନେଉଛୁ ଏହିସବୁ ପ୍ରସଙ୍ଗ ଯେତେବେଳେ ଏଇ କଥା କହୁଥିଲେ ନିଶ୍ଚିତ ଭାବରେ ଯାଇକି ବହୁତ ଡେରି ହେଇଗଲାଣି ଫାଷ୍ଟ ଫୋଜିଂରେ ଭୋଟିଂ ଚାଲିଛି ଆପଣ ଆସିକି ପହଞ୍ଚିଯିବେ ବହୁତ ଡେରି ହେଇଗଲା ନା ତାଙ୍କ ଷ୍ଟ୍ରାଟେଜି ଦୃଷ୍ଟିରୁ ଗୋଟେ ଏମିତି ଟାଇମ୍ରେ ହିଟ୍ କରିବାକୁ ଚାହୁଁଛନ୍ତି ଯୋଉଠି ଜଣେ ମତଦାନ କେନ୍ଦ୍ର ଆଗରୁ ଯିବା ଆଗରୁ କିଛି ଆଉ ପୁଣି ଶୁଣିକି ମତେ ଲାଗୁଛି ବହୁତ ଡେରି ହେଇଗଲା କାରଣ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣ ୟୁନିଟି ଥିଲା ଯୋଉଟା ଆପଣଙ୍କର ଥିଲା ସେଟା ବହୁତ ଆଗରୁ କରିବାର ଥିଲା କାରଣ ଯୋଉଠି ଭୋଟିଂ ଚାଲିଛି ସେଇ ଟାଇମ୍ରେ ଆପଣ ଆଜି ତ 4 ସିଟ୍ ଆଉ 28 ସିଟ୍ରେ ଯାଇଥିବେ ଆଉ ଯୋଉମାନେ ଏଇ ଯୋଉ ପ୍ରେସ୍ ମିଟ୍ କଣ ଦାବୁଗା ମାଲକାନଗିରି ଲୋକ ଦେଖିପାରିଥିବେ ପଛରେ ସେମାନେ ଦେଖିବେ ଭୋଟିଂ ପରେ ତ କୋଉଠି ନା କୋଉଠି ମତେ ଲାଗୁଛି ସମୟରେ ବା ତାର କାଉଣ୍ଟର ଗୁଡିକ ଯୋଉ ସମୟରେ ଆଜି ଦିଆଯାଉଥିଲା ଫାଷ୍ଟ ପେଜ୍ ମତଦାନ ସମୟରେ ଯୋଉ ଘେରାବନ୍ଦୀ ପାଇଁ ଉଭୟ ପକ୍ଷର ଚାଲିଥିଲା ତାର ପ୍ରଭାବ ଗ୍ରାଉଣ୍ଡରେ ରହିଥିବ ଦେଖନ୍ତୁ ଭାରତୀୟ ଜନତା ପାର୍ଟିରେ ଯୋଉ ମତାନ୍ତର ବା ମନାନ୍ତର ଯାହା ବି ଆପଣ କହିପାରନ୍ତି ଥିଲା ବୋଲି ଯୋଉ ଚର୍ଚ୍ଚା ହଉଛି ବା ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ସିଏ ଗୋଟେ ସମୟରେ ସେ ଚର୍ଚ୍ଚାରେ ପ୍ରଶମିତ ହୋଇସାରିଥିଲା ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱ ଯେତେବେଳେ ଦୃଢ଼ ରହିଲେ ଯେ ଆମେ ମେଣ୍ଟ କରିବୁ ନାହିଁ ବୋଲି ମେସେଜ୍ ଗଲା ସେ ଭିତର କଥା କ'ଣ ଆମେ କହିପାରିବା ନାହିଁ କିନ୍ତୁ ଦୃଢ଼ ଏ ପ୍ରକାର ଗୋଟେ ବାର୍ତ୍ତା ଗଲା ଯେ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ନେତୃତ୍ୱ ମାନେ ଦୃଢ଼ ରହିଲେ ଆମେ ନିଜ ବଳରେ ନିର୍ବାଚନକୁ ଜିତିବୁ ସେତେବେଳେ ଏଇ ଯେଉଁ ପ୍ରସଙ୍ଗଟି ଥିଲା ନେତୃତ୍ୱ ପ୍ରସଙ୍ଗ ନେତୃତ୍ୱ ସଙ୍କଟ ବା ମନାନ୍ତର ମତାନ୍ତର ଏ ପ୍ରସଙ୍ଗ ପ୍ରାୟତଃ ପ୍ରଶମିତ ହୋଇସାରିଥିଲା କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ଯେତେବେଳେ ଏ ପ୍ରଶ୍ନ ବିଭିନ୍ନ ମଞ୍ଚରେ ଠିଆ କଲେ ଯେ ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ଅଛି ପରସ୍ପର ଭିତରେ ଅସହମତି ଅଛି ପରସ୍ପରକୁ ସହିପାରୁନାହାନ୍ତି ଏବଂ ନିର୍ବାଚନରେ ଏକତ୍ରିତ ହୋଇକି ଏକ ମନରେ ନିର୍ବାଚନ ଲଢୁନାହାନ୍ତି ତେଣୁ ସେଭଳି ଏକ ପରିସ୍ଥିତି ସୃଷ୍ଟି କଲା ଭାରତୀୟ ଜନତା ପାର୍ଟିକୁ ଆଜି ସାମ୍ନାକୁ ଆସିକରି ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଯୋଉ କଥା ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ତା ସତ୍ୟ ନୁହେଁ ଆମେ ଏକ ଅଛୁ ଗୋଟିଏ ମଞ୍ଚରେ ବସୁଛୁ ଆମକୁ ଦେଖନ୍ତୁ ଏଇଥିପାଇଁ କରାଗଲା ତେଣୁ ଏ ପ୍ରସଙ୍ଗ ଆଗରୁ ନଥିଲା ଯଦିଓ ଥିଲା ନିର୍ବାଚନ ଅଭିଭୂତ ପୂର୍ବରୁ ଏ ପ୍ରସଙ୍ଗ ପ୍ରଶମିତ ହୋଇସାରିଥିଲା ତୃତୀୟ କଥା ଆପଣ ଯୋଉ ପ୍ରସଙ୍ଗ ଆଉ କଥା ଆଲୋଚନା କରୁଥିଲେ ପ୍ରସଙ୍ଗ ଉପରେ କାହିଁ ନିର୍ବାଚନ ହଉଛି କି ନାହିଁ ଆମେ ଦେଖିବା ଏଇ ଯୋଉ ନିର୍ବାଚନ ପ୍ରସଙ୍ଗ କମ୍ ପ୍ରଲୋଭନ ବେଶୀରେ ହଉଛି ଏଇଥିପାଇଁ କହିଲି ତିନୋଟି ଯାକ ଦଳକୁ ଦେଖନ୍ତୁ କିଏ କଣ ପାଇବ ଆମେ ଆସିଲେ କେତେ ୟୁନିଟ ବିଜୁଳି ଫାଟ ଛାଡ କରିବୁ ଆମେ ଲକ୍ଷ ଟଙ୍କା ଦିଦି କରିବୁ କିଏ କେତେ ପ୍ରକାର କେବଳ ପ୍ରଲୋଭନ ପ୍ରସଙ୍ଗ ନାହିଁ ପ୍ରସଙ୍ଗ କଣ ହେଇପାରିଥାନ୍ତା 24 ବର୍ଷର ଶାସନ କ୍ଷମତା ଭିତରେ ଅନେକ ଦୋଷ ଦୁର୍ବଳତା ଅଛି ବିଜୁ ଜନତା ଦଳ ଯୋଉ ପ୍ରକାର ବିକାଶ ହେବା କଥା ଆହୁରି ଅଧିକ ବିକାଶ ହେଇପାରିଥାନ୍ତା କାରଣ ଦୃଢ଼ ସରକାର ଥିଲା ପ୍ରସଙ୍ଗ ହେଲେ ତ ଜିଲ୍ଲାବାରି ନିର୍ବାଚନ ମଣ୍ଡଳବାରି ବାହାରିବା ପଡ଼ିଥାଏ ଠିକ ସେଇଭଳି ଭାବରେ ଯୋଉ ଉତ୍ତରଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କର ସେ ଉତ୍ତରଦାୟିତ୍ୱ
गोटे फेडराल स्ट्रक्चर रे केते दूर निर्वाह करिसेंते भारत सरकार ओडिसा क्षेत्र रे तार मध्ये प्रसंग होई परथांता किंतु ए प्रसंग वर्तमान बाटबणा होई सारछि प्रसंग प्रलोभन रे परिवर्तित होई सारछि प्रलोभन ऊपर निर्वाचन जितिया पे परस्पर रे उद्यम चलिछि मुख्यमंत्री जो जो प्रसंग को काउंटर रे कहिले प्रधानमंत्री वक्तव्य पर से समान प्रसंग मध्य प्रसंग हो पारिथांता जहां पूर्वर होता केन्द्र विरोधी एथर से कथा भी रहिलानी केवल जो काउंटर रे कथा आसला से प्रसंग गुड़िक उठिला मीर बाबू किसी कहक चाहते विभूति कथा जो कहते मुझे टिके डिफरेन्स जो डिफरेन्स टा जो कहले जो पोस्ट मेन्टो सिनारीटा दृश्यमान है ना एक्चुअली ये क्लीयरली दृश्यमान होता आप जो देखते टिकट जो डिस्ट्रीब्यूशन है भारतीय जनता पार्टी यहाँ पूरा क्लीयरली से डिस्ट्रीब्यूशन है आज भी देखते लोक प्रेस मीडिया सामने आसिक लोक कौन ना धरिकी आम अमुक लोक हरिया चाहूँ अमुक लोक हरिया चाहूँ एवं किए कौ ग्रुप अच्छी आज तारीख में जो जमी पांचटा ग्रुप कि सतटा ग्रुप अच्छी से किए कौ ग्रुप अच्छी से ग्रुप थी मत टिकट मिललानी यहाँ जनमानस लोक देखते निर्वाचन समय प्रत्येक जीरा टे पड़े भी लोक जानुं तेणुक जनमानस निश्चित भाव यहाँ आगु जो जिते बड़े टिकट बंटा प्रक्रिया टिकट बंटन प्रक्रिया आरंभ है सेत यहाँ दृश्यमान हो भेरी मच आज पर्यंत एक्जिस्ट करुच्छी दैट इज वन नंबर टू है जो प्रसंग में निर्वाचन लड़िया कथा देखते बिजु जनता दल प्रसंग में ही निर्वाचन लड़ुच्छे आमर जिते देखते प्रसंग आम पाई कौन प्रसंग है आम पाई विकास आम आम उपलब्धि को लेकिन निर्वाचन लड़ुचु किए जदि कहे थोपिया पानी मिलूनी तो आम कहू ना जे भाई नेशनल हेल्थ एंड फैमिली सर्विस जो एनएचएफएस रिपोर्ट रे भाई 94% आम अचीव करूचु ड्रिंकिंग वाटर दबारे तो तुम रिपोर्ट से नीति आयोग रिपोर्ट आम काउंटर करू जिते तुम्हें अप्रसंग को आण तुम्हें जिते बिकल मान जो औषध बिकल ताटिया कामुड़ब तो आम तार ट्रिटमेंट दबू भोट बर्जन बहुत जगह जल गोटे पानी जल गोटे प्रसंग देखो डेवलपमेंट हूँ निरंतर प्रक्रिया हाँ। जदि से कहते जे कौ जगार अमुक जगार समुक जगार जमी गोटे नगड़ा स्थिति हाँ। तो कौट अपपृष्टि मानने गोटे करुण चित्र देदेव गोटे आप गोटे रेस्पॉन्सिबल पॉलिटिकल पार्टी हिसाब से आपण गुरु दायित्व हूँ आप घटना टी हाइलाइट करूँ कि आप कह कई लोक खाया पा ना समस्त अपपृष्टि शिकार होती ओडिशा रे कई लोक पानी मुंदिया दे पारे 24 वर्ष सरकार रही पानी मुंदिया दे पारे ये जो नारेटिव आप सेट करेंगे ना लोक ग्रहण करेंगे ऑब्वियसली जे सरकार अच्छी काउंटर कर निर्वाचन बेले अतिरंजित नैरेटिव आमे देखी अतिरंजित देखंतु अतीत रे भी अतिरंजित कथा कुआ जाइछि ए जो व्यक्तिगत जो अशालीन मंतव्य दबा कथा भी हेइछि एवं ओडिसावासी तार जवाब दैछन्ति तेलुकरी एटलीस्ट सेइ थ्रू शिक्षा नबा कथा जे जे आमे आमे एथरो एटलीस्ट देखंतु प्रसंग को प्रसंग करा जाई परिबो आपण जेमि आदरे ई जो एक्सपायरी डेट हमक अछि यार माने कोन हे पारे ये गोटे गोटे कोन हे पारे ये आपणकर हुए तो आपणकर जो कर्मी माने अछंती तांकु उत्साहित करबा व्यतीत ये को राज्यर हित बा देशर हित पाई आपण प्रजोज्य प्रसंग तापर रहिला मुख्यमंत्री को प्रसंग जो मुख्यमंत्री प्रार्थी दबा प्रसंग आपण जोटा प्रदीप बाबू कहउतिले जे मुख्यमंत्री को कथाटा काई उठुची तमर गोटे पॉलिसी होची जे तमे जतेबेले देश पई निर्वाचन लडुच तमे प्रधानमंत्री को ना घोषणा करू मोदी सामने रे तमे तांको नारे एठी ओडिसा रे निर्वाचन लडुच तण करी तमे सारा भारत रे लखुच जतेबेले आमे असेंबली निर्वाचन कथा कहू सेठी गोटे मुख्यमंत्री फेस रा बसा दउच जतेबेले पछगुंचा दउच त तमे प्रश्न पचरा जाय स्टैंड क्लियर वन मैन टू मैन कंपैरिजन हबो ना आज ओडिसा वासी को सामने प्रस्तुति करू जो सेठी पई त कहू जे मैन टू मैन जदि हुवंता ताहले अधिक लोक वोट देवा पे भी आसंदे जदि जदि तमे गोटा भल प्रधानमंत्री पधा भल मुख्यमंत्री प्रार्थी तमे जदि थोइबो लोकन के पैसा होबो एटा गोटा गणतांत्रिक प्रक्रिया असुविधा ओके जगदानंद बाबू लास्ट कमेंट अति संक्षेप रे चाहिबी जगदानंद बाबू सुनि पारछंती ओके सुनीति मैडम आपनकर प्रतिक्रिया चाहिबी
ଦେଖନ୍ତୁ, 24 ବର୍ଷର ରାଜ୍ୟ ସରକାରଙ୍କର ଥିବା ଭିତରେ ଯୋଉ ପିଇବା ପାଣିର ପ୍ରସଙ୍ଗ ଉଠେଇଲେ, ପିଇବା ପାଣି ତ ଦେଖନ୍ତୁ, ଏଇ 3 ଦିନ ତଳେ ନ୍ୟୁଜ୍ ଆସିଥିଲା, ନବରଙ୍ଗପୁରରେ ରାସ୍ତା ରୋକ କରିଥିଲେ, ଏତେ ବଡ ବଡ ଗରା ପାଣି ହାଣ୍ଡି ସବୁ ଧରିକିରି, ଖାଲି ଖାଲି ହାଣ୍ଡି ଧରିକିରି, ପାଣି ନାହିଁ, ପାଣି ପାଉନାହାନ୍ତି, ଗର୍ଭବତୀ ମହିଳା ନଦୀ ପାର ହଉଛନ୍ତି ଖଟିଆରେ ବୁହା ହେଇକିରି, ତେଣୁ ଏବେ ମଧ୍ୟ ତ ପହଞ୍ଚି ପାରି ନାହିଁ ସୁବିଧା ଗୁଡାକ। ଆପଣ ପ୍ରସଙ୍ଗ କଥା କହିଲେ, ପ୍ରସଙ୍ଗ ତ ଏଇଠି 2ଟା ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିଲେ, ଯୋଉଟା ଗୋଟେ ସାଧାରଣ କଥା, ବିଜେପି ଶାସିତ ରାଜ୍ୟମାନଙ୍କରେ ହଉନି ସେଇଟା ମ୍ୟାଡମ, ବିଜେପି ଶାସିତ ରାଜ୍ୟମାନଙ୍କରେ ତାର ରିପୋର୍ଟ ଦେଖନ୍ତୁ ଟିକେ, ଦେଖନ୍ତୁ ଯାହା କୁହାଯାଉଛି ଆମର ତାହା କରାଯାଉଛି, ଆଉ ଆପଣ ନିଜେ ଆପଣ କଣ ସାରା ବିଶ୍ୱ ଦେଖୁଛି ଯେ ନରେନ୍ଦ୍ର ମୋଦି ଜୀ କଣ କରୁଛନ୍ତି, ଆଉ ଆପଣ ଯୋଉ କହିଲେ 325 ରୁ 300 ପଏଣ୍ଟ ଆପଣ କରିପାରିନାହାନ୍ତି, ଫୁଲଫିଲ କରିପାରିନାହାନ୍ତି, ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ଲାଷ୍ଟ କମେଣ୍ଟ, ସମୟ କମ ରହିଛି, ପ୍ରଧାନମନ୍ତ୍ରୀ ବି ଆମର ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଆମର ଅଛନ୍ତି, ଭାରତୀୟ ଜନତା ପାର୍ଟିର ସାଧାରଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଖାଲି ମୁଖ୍ୟମନ୍ତ୍ରୀ କି ଲୁଚେଇକି ରଖିଛନ୍ତି, ଆଜ୍ଞା ମୁଁ କହିଲି ପରା, ଭାରତୀୟ ଜନତା ପାର୍ଟିର ସାଧାରଣରୁ ସାଧାରଣ କାର୍ଯ୍ୟକର୍ତ୍ତା ଗୋଟିକୁ ଯଦି ଆପଣ ନବୀନ ପଟ୍ଟନାୟକ ମହୋଦୟଙ୍କର ସାମ୍ନାରେ ଠିଆ କରିଦେବେ, ତାହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ରଖୁଛି ନବୀନ ପଟ୍ଟନାୟକ ସାମ୍ନାରେ। ଆଚ୍ଛା, ଓକେ, ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ନବୀନ ସିଏମ, ନରେନ୍ଦ୍ର ମୋଦିଙ୍କ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ ନବୀନ, ଆଉ ଏପର୍ଯ୍ୟନ୍ତ ତାଙ୍କର ଯୋଗ୍ୟତା ନଥାଇକିରି ତାଙ୍କୁ ଲୋକ ଭୋଟ ଦେଇ ଆସୁଛନ୍ତି, ୟା ଉପରେ ଆଉ ଗୋଟେ ଚର୍ଚ୍ଚା ହବା ଦରକାର। ଜଗଦାନନ୍ଦ ବାବୁ, ଲାଷ୍ଟ କମେଣ୍ଟ, ପ୍ରଲୋଭନ ଦେଖାହଉଛି, ତେଣୁ ଲୋକ ଭୋଟ ଦେଇ ଦଉଛନ୍ତି, ଲୋକ ବୁଝିବାକୁ ପଡିବ ସତଟା କଣ। ଜଗଦାନନ୍ଦ ବାବୁ, ଲାଷ୍ଟ କମେଣ୍ଟ, ଆଜ୍ଞା ସୁନୀତି ମ୍ୟାଡମ ପ୍ଲିଜ, ସମୟ ଆଜ୍ଞା, ଜଗଦାନନ୍ଦ ବାବୁ, ଜଗଦାନନ୍ଦ ବାବୁ କୁହନ୍ତୁ, ଶୁଣି ପାରୁଛୁ ଆମେ, ଜଗଦାନନ୍ଦ ବାବୁ ଶୁଣି ପାରୁଛନ୍ତି, ଓକେ, ବିଭୂତି ସାର୍ ଲାଷ୍ଟ ଲାଇନ। ନା, ଏତିକି କହିବା, ଏ ଯେଉଁ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ହେଇଛି, ଆହୁରି 3ଟି ପର୍ଯ୍ୟାୟରେ ନିର୍ବାଚନ ଅଛି, ଆମେ ଆଶା କରିବା ଏବଂ ଆହ୍ୱାନ ମଧ୍ୟ ରଖିବା ସବୁ ମତଦାତାଙ୍କ ପାଖରେ ଯେ ନିର୍ବାଚନରେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ, ମତଦାନ ନିଜର ମତ ସାବ୍ୟସ୍ତ କରନ୍ତୁ, କାରଣ ମତ ସାବ୍ୟସ୍ତ କରିବା ଦ୍ୱାରା ହିଁ ଆମର ପାରିପାର୍ଶ୍ୱିକ ବିକାଶ ସମ୍ଭବ ହୋଇପାରିବ, ଆମ ରାଷ୍ଟ୍ର ଗଠନ ତା ସହାୟକ ହେବ, ଏବଂ ଭବିଷ୍ୟତରେ ଯଦି କୋଉଠି ଆମ ଆଶାନୁରୂପ ପ୍ରାର୍ଥୀ ଆମେ ପାଉନାହାନ୍ତି, ତାହେଲେ ଏଭଳି ପ୍ରାର୍ଥୀକି ବାଛନ୍ତୁ ଯିଏ ତାଙ୍କ ଭିତରେ ଶ୍ରେଷ୍ଠତମ ପ୍ରାର୍ଥୀ ହୋଇଥିବ, ସେଇଭଳି ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତୁ, ଭୋଟ ଦାନରୁ ବିରତ ନ ହୁଅନ୍ତୁ। ଆଜ୍ଞା, ଫାର୍ଷ୍ଟ ଫେଜ୍ ରେ କିନ୍ତୁ ବଡ ଚିନ୍ତାଜନକ କଥା ଆସିଛି, 2 ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ ଏବଂ ଆରେଷ୍ଟ ହୋଇଛନ୍ତି, ଏବଂ 3 ନମ୍ବରଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି, ଯୋଉ ଅଞ୍ଚଳରେ ହୋଇଛି ତା ମଧ୍ୟ ବଡ ଗମ୍ଭୀର। ପରବର୍ତ୍ତୀ ସମୟରେ ଯୋଉ ନିର୍ବାଚନ ଦାୟିତ୍ୱ ରହିବେ ଅଧିକାରୀମାନେ, ସେମାନେ ସତର୍କ ରହିବା ଉଚିତ। ଏତେ ସବୁ ପ୍ରସଙ୍ଗ ଥାଇକି ବି ଯଦି ପ୍ରଧାନମନ୍ତ୍ରୀ ପଚାରିବେ ଜିଲ୍ଲାର କ୍ୟାପିଟାଲ କ'ଣ, ଏଇଟା ଆପଣଙ୍କ ବିଫଳତା ନା, 24 ବର୍ଷରେ ଆପଣ ଓଡ଼ିଶା ବୁଝି ଯାଆନ୍ତୁ, କାହିଁକି ଆମେ ବୁଝିବୁ, ପ୍ରଧାନମନ୍ତ୍ରୀ ଯଦି ଜିଲ୍ଲାର କ୍ୟାପିଟାଲ ପଚାରିବେ, ଏତେ ସବୁ ପ୍ରସଙ୍ଗ ଥାଇକି ପ୍ରଧାନମନ୍ତ୍ରୀ ପଚାରିଲେନି ଏସବୁ ପ୍ରସଙ୍ଗ। ଆଉ ଗୋଟେ କଥା ହଉଛି, ପ୍ରେସ୍ ମିଟ୍ କଥା କିଏ କହୁଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ 10 ବର୍ଷରେ 0 ପ୍ରେସ୍ ମିଟ୍ କରିଛନ୍ତି, ସିଏ ପ୍ରେସ୍ ମିଟ୍ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରେସ୍ ମିଟ୍ କରୁଛନ୍ତି, ଆପଣଙ୍କର ମାନେ ଇଏ ନାହିଁ, ନୈତିକ ଗୁରୁତ୍ୱ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ପ୍ରେସ୍ ମିଟ୍ କରୁଛନ୍ତି, ଆପଣ 0 ପ୍ରେସ୍ ମିଟ୍ କରିଛନ୍ତି 10 ବର୍ଷରେ। ପ୍ରଦୀପ ବାବୁ, କିନ୍ତୁ ଏଠି ମଧ୍ୟ ପ୍ରେସ୍ ମିଟ୍ ହଉ ନାହିଁ, ଏଠି ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ପ୍ରଦୀପ ବାବୁ, ମିହିର ବାବୁ, ଜଗଦାନନ୍ଦ ବାବୁ ଏବଂ ସୁନୀତି ମ୍ୟାଡମ୍, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଏପଟ ମତଦାନ, ସେପଟେ ଘେରାବନ୍ଦୀ, ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାର ମତଦାନ ହୋଇସାରିଛି, ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି, ଏସବୁ ଭିତରେ ଅନ୍ୟପଟେ ଯେହେତୁ ଆଉ 3ଟି ପର୍ଯ୍ୟାୟ ରହିଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହୁଛି, ତେଣୁକରି ରାଜନୈତିକ ଦଳ ଭିତରେ ମୁହାଁମୁହିଁ, ଆରୋପ ପ୍ରତ୍ୟାରୋପ ବି ଜାରି ରହିଛି, ଏବଂ ଯେହେତୁ ପର୍ଯ୍ୟାୟ ଭିତରକୁ ପ୍ରବେଶ କରିସାରିଲେଣି, ତେଣୁକରି ଟିକେ ପ୍ରହାରଟି ଶାଣିତ ହେଉଛି ଯାହା ଆମେ ଦେଖିବାକୁ ପାଉଛୁ। ଆଜିର ବିତର୍କକୁ କେଇଠି ରଖୁଛୁ, ନମସ୍କାର। College of Engineering Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library and pre-placement training. Visit kaustubgroup.com.